Good afternoon, everyone. We'll start our class in just after 2 minutes. Hello, am I audible? Again, good afternoon. Uh, Due to some technical issues, I am unable to switch on my laptop, but right now it is okay. I am a student. Today we will discuss about the peace building process. And in this unit, we will discuss what are the methods and what are the meaning and definition of peace building and what are the significance of peace buildings. So let us begin of today's class. Uh, in the last 2 decades, peace building has emerged as one of the pathways advocated and attempted by both government and non-government actors for assisting societies in the process of recovering from the effects of violent conflict so as to avoid a return to violence as a notion. Peace building has become a symbol of shared sovereignty between local populations and the international community. It can also be considered as a successor to the concept of international justice, which was invoked to administer
dependent peoples and territories after the Second World War, whereas the trusteeship was in the 20th century. Peacebuilding can be seen as a product of globalizations and global governance and influence to shape domestic governance institutions. Uh, peace building uh, ପିସ୍ ବିଲ୍ଡିଂ ହେଉଛି କ'ଣ କହିଲେ ନା ଶାନ୍ତି କିଭଳି ଭାବରେ ନିର୍ମାଣ କରାଯାଇପାରିବ ଯାହାଫଳରେ କି ଯୁଦ୍ଧ ପରବର୍ତ୍ତୀ ସିଚୁଏସନ୍ରେ କିଭଳି ଭାବରେ ଆନ୍ତର୍ଜାତିକ ଅନୁଷ୍ଠାନ ଏବଂ ଜାତୀୟ ଅନୁଷ୍ଠାନର ମିଳିତ ଉଦ୍ୟମରେ କିଭଳି ଭାବରେ ସେ ଦେଶରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇକି ଅ, ସେ ଦେଶକୁ ପୁନର୍ବାର ରିକନଷ୍ଟ୍ରକ୍ସନ୍ କରାଯାଇପାରିବ ବୋଲିକି ଏଥିରେ କୁହାଯାଉଛି। ତ ଦେଖିବାକୁ ଗଲେ ଏଥିରେ କ'ଣ ଟର୍ମିନୋଲୋଜି ବି ୟୁଜ୍ କରାଯାଉଛି ନା ଦି ପିସ୍ ବିଲ୍ଡିଂ ଇଜ୍ broadly understood as the foreign interventions that aims to prevent return to the armed conflict in one-term countries. There are notable differences about the meaning and the scope of peace building and the manner of promoting it. Some analysts would like to qualify the act of external interventions by emphasizing non-military nature of internal intervention. यार ବିଭିନ୍ନ ପ୍ରକାର ଟର୍ମିନୋଲୋଜି ଅଛି ନର୍ମାଲି ଏଇଟା କ'ଣ କରାଯାଉଛି ନା ପିସ୍ ବିଲ୍ଡିଂଟା ଏମିତି ତିଆରି କରାଯାଉଛି ଗୋଟେ ୱାନ୍ ଟାଇମ୍ କଣ୍ଟ୍ରିରେ ଯେଉଁଟା ନିହାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯଦି ପିସ୍ ବିଲ୍ଡିଂ ଶାନ୍ତି ତିଆରି ନ କରାଯିବ ସେ ପୁଣି ଥରେ ସେଇ ପୁରୁଣା ଯୁଦ୍ଧ ଭଳିଆ ପରିସ୍ଥିତି ସଂଘର୍ଷ ଭଳିଆ ପରିସ୍ଥିତିକୁ ଆମେ ପୁଣି ଥରେ ଯାଇପାରିବା ତ ସେଥିପାଇଁ ବିଭିନ୍ନ ପ୍ରକାର ରାଷ୍ଟ୍ର ବା ଅଲଗା କୌଣସି ରାଷ୍ଟ୍ରର ଇଣ୍ଟରଭେନସନ୍ ଦ୍ୱାରା ପିସ୍ ବିଲ୍ଡିଂ ତିଆରି କରାଯାଇପାରିବ ଯେଉଁଟାକି ପର୍ଟିକୁଲାରଲି ଗୋଟେ ନନ୍ ମିଲିଟାରୀ ନେଚର୍ ହେଇଥିବା କଥା ବା ତୃତୀୟ ପକ୍ଷ ଯେତେବେଳେ ଇନଭଲ୍ଭମେଣ୍ଟ ହେବ ଏବଂ କୌଣସି ପ୍ରକାର ନନ୍ ମିଲିଟାରୀ ୱେରେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଜବରଦସ୍ତି ଫୋର୍ସ ୟୁଜ୍ ନ କରିକି କିଭଳି ଭାବରେ ସେ ଜାଗାରେ ଶାନ୍ତି ପ୍ରଚେଷ୍ଟା କରାଯାଇପାରିବ ସେ ତା'ର ଗୋଟେ ଆକ୍ସନ୍ କଥା ସେ ମତବ୍ୟକ୍ତ କରୁଛି। According to Boutros Ghali, action to identify and support structure which will tend to strengthen the solidify peace in order to avoid relapse into conflict. କିଭଳି ଭାବରେ ସେ କନଫ୍ଲିକ୍ଟକୁ ଦୂର କରାଯାଇକି ସଲିଡ୍ ପିସ୍କୁ ସଲିଡିଫାଇ କରିବା ବା ମଜବୁତ କରିବା ପାଇଁକି ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁକି ପିସ୍ ବିଲ୍ଡିଂର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରାଯାଉଛି। In the usage of various donor government and agencies too, peace building has acquired different names and means. Relevant agencies within the government of United States, the United Kingdom, Canada, Germany, France, Japan in different terms. The Defense Department of UK and US, for instance, often use the term stabilizations after they refers to peace building activities, reflecting their preoccupations with launching of security missions, although NATO uses the term of peace building. ନର୍ମାଲି ଏଟାକୁ ବିଭିନ୍ନ ଦେଶମାନେ ବିଭିନ୍ନ ପ୍ରକାର ଟର୍ମ ବ୍ୟବହାର କରନ୍ତି ସେ ୟୁନାଇଟେଡ଼ ଷ୍ଟେଟ୍ ହଉ ବା ଇଂଲଣ୍ଡ ହଉ କାନାଡ଼ା ହଉ ଜର୍ମାନ ହଉ ସେମାନେ ବିଭିନ୍ନ ଟର୍ମକୁ ତାକୁ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରୁଛନ୍ତି ଯେମିତିକି ୟୁକେ ଆଉ ୟୁଏସ୍ ସେ କ'ଣ କରୁଛନ୍ତି ଯେ ଷ୍ଟାବିଲାଇଜେସନ୍ କଥା କହୁଛନ୍ତି ଷ୍ଟାବିଲାଇଜେସନ୍ ଶବ୍ଦଟାକୁ ବିଶେଷ ଭାବରେ ବ୍ୟବହାର କରୁଛନ୍ତି। ଯଦି ଆମେ ନାଟୋ କଥା କହିବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ର ଯେଉଁ କଣ୍ଟ୍ରି ଗୁଡ଼ାକ ସେମାନେ ବେଳେବେଳେ କ'ଣ ନା ପିସ୍ ବିଲ୍ଡିଂ ଶବ୍ଦଟାକୁ ବି ବାରମ୍ବାର ୟୁଜ୍ କରିଥାନ୍ତି। So, ଯଦି ଆମେ ଦେଖିବା ନର୍ମେଟିଭ୍ ଯଦି ଆମେ ଦେଖିବା ନର୍ମେଟିଭ୍ ଆଣ୍ଡ ଇଭଲ୍ୟୁସନାରୀ ଫ୍ରେମୱାର୍କ କ'ଣ ନର୍ମେଟିଭ୍ ଆଉ ଇଭଲ୍ୟୁସନାରୀ ଫ୍ରେମୱାର୍କ ଅଛି ନା ନର୍ମେଟିଭ୍ କହିଲେ ଗୋଟେ ମୋରାଲିଟି ଏଥିକାଲ୍ ପର୍ସପେକ୍ଟିଭ୍ରୁ ବୁଝଉଛି ଏଥିରେ କ'ଣ କରାଯାଇଛି ନା ୟୁଏସ୍ଏସ୍ଆର୍ ଆଉ ୟୁଏସ୍ ଯେତେବେଳେ କୋଲ୍ଡ ହେଲା ତା ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶମାନଙ୍କରେ ଯେତେବେଳେ ଏମାନଙ୍କର ଇଣ୍ଟରଭେନସନ୍ ହୁଏ ସେତେବେଳେ କ'ଣ ହେଉଛି ଯେ ଦି ପିସ୍ ବିଲ୍ଡିଂ ବାଇ ନେଚର୍ ଇଟ୍ସ ଏ ଲଙ୍ଗର ପ୍ରୋସେସ୍ ଇଟ୍ ଇଜ୍ ନଟ୍ ଇଜି ଟୁ ଇଭାଲ୍ୟୁଏଟ୍ ଇଟ୍ସ ସକ୍ସେସ୍। Mozambique, Namibia, Salvador are cited among more fruitful exercise in peace building in 1990s.
where Angola, Kosovo, Western Sahara represent relatively exhausting endeavor. So normally ଆମେ ଯେତେବେଳେ ପିସ୍ ବିଲ୍ଡିଂ କଥା କହିବା ଏଇଟା ହେଉଛି ଗୋଟେ ନର୍ମାଲ ଇଜି ପ୍ରୋସେସ୍ ନୁହେଁ। ଏ ବିଭିନ୍ନ ପ୍ରକାର ବେଳେବେଳେ ସହଜରେ ହେଇଯାଏ ନହେଲେ ବହୁତ ବଡ଼ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥାଏ। ଏତେ ସହଜରେ ବି ପିସ୍ ବିଲ୍ଡିଂ କରାଯାଇବାଟା ସମ୍ଭବପର ନୁହେଁ। କେତେ କେତେ ଦେଶ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହୁଏ। ଏଥିରେ କ'ଣ କ'ଣ ଅଛନ୍ତି ପିଲା ଦେଖ ଦି ମଲ୍ଟିପଲ୍ ଆକ୍ଟର୍ସ ଆଣ୍ଡ ଡୋମେନ୍ କିଏ କିଏ ଏଇ ପିସ୍ ବିଲ୍ଡିଂ ପ୍ରୋସେସ୍ରେ ନିଜକୁ ସାମିଲ କରନ୍ତି। ଯଦି ଆମେ ଦେଖିବା ଦି ରିଲେସନ୍ ଡାଇମେନ୍ସନ୍ସ of peace building centers on reconciliation, forgiveness, trust building, and future imaging. It seeks to minimize poorly functioning the communication and maximize mutual understanding. And finally, the personal dimension of peace building centers on desired changes at the individual level. If individuals are not able to undergo process of healing, there will be broader social, political, and economic repercussions. The destructive effect of social conflict must be minimized, and its potential for personal growth must be maximized. Corresponding to these three levels, peace building strategy should integrate wide range of agents, national and foreign authorities collaborating at the top, social and economic elite of the society, as also voluntary organization working in the middle, whereas individuals and group our communities are drawn at the bottom tier. Normally ସେ କହୁଛି ଯେ ବିଭିନ୍ନ ପ୍ରକାର ଆକ୍ଟର୍ସ ମାନଙ୍କର ଏଥିରେ ଇନଭଲଭମେଣ୍ଟ ଦରକାର ଯାହାଫଳରେ କି ପିସ୍ ବିଲ୍ଡିଂ କରାଯାଇପାରିବ ଏବଂ ତାଙ୍କ ଭିତରେ ରିକନସାଇଲାଇଜ୍ କରାଯାଇପାରିବ କେତେ ଗୁଡ଼ିଏ ତାଙ୍କର ଟ୍ରଷ୍ଟ ତିଆରି କରିବାକୁ ପଡ଼ିବ ଯେଭଳି ଗୋଟେ ଦେଶ ଆଗକୁ ବଢ଼ିବ ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯେଉଁମାନେ ଯୁଦ୍ଧରେ ନିଜକୁ ଇନଭଲ୍ଭ କରିଛନ୍ତି ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ମିନିମାଇଜ୍ କରାଯାଇକି ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରାଯାଇପାରିବ ଯାହାଫଳରେ କି ଗୋଟେ ବିଭିନ୍ନ ପ୍ରକାର ଚିନ୍ତାଧାରାରେ ସେମାନଙ୍କର ପରିବର୍ତ୍ତନ ଆସିପାରିବ ସେ ସାମାଜିକ ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଦୁଇ ଜଣ ଯାକକୁ ବସାଯାଇକି ତାଙ୍କ ଭିତରେ ମତଭେଦକୁ ଦୂର କରାଯାଇପାରିବ ଏଥିରେ ବିଭିନ୍ନ ପ୍ରକାର ଏଜେନ୍ସିମାନଙ୍କର ଭୂମିକା ରହିଛି ଯେମିତିକି ସେ କହୁଛି ତିନି ପ୍ରକାର ତିନିଟା ଲେବୁଲରେ ପିସ୍ ବିଲ୍ଡିଂ ଷ୍ଟ୍ରାଟେଜି ତିଆରି କରାଯାଇପାରିବ ଗୋଟେ ହେଉଛି ନ୍ୟାସନାଲ୍ ଆଉ ଫରେନ୍ ଅଥରିଟିଜ୍ କୋଲାବରେଟ୍ କରିକି ଉପର ସ୍ତରରେ ବିଭିନ୍ନ ରାଷ୍ଟ୍ର ଏବଂ ଅନ୍ତର୍ଜାତୀୟ ରାଷ୍ଟ୍ରମାନେ ମିଳିତ ଭାବରେ ସହଭାଗିତା ହେଇକି ସେମାନେ କାର୍ଯ୍ୟ କରିପାରିବେ ଏବଂ କିଛି ଗୋଟେ ପରିବର୍ତ୍ତନ କରିପାରିବେ ଏବଂ ସେକେଣ୍ଡ ସାର୍ ସାର୍ ଆଜ୍ଞା ଜଷ୍ଟ ସେଟା ନାହିଁ ଆପଣଙ୍କର ଏବେ ମିଡିଲ୍ ଲେଭେଲରେ କିଏ ନା social economic elite of the societies, voluntary organization ଯେଉଁମାନେ ରହିଲେ ବା ସିଭିଲ୍ ସୋସାଇଟି ସେମାନେ ହେଉଛନ୍ତି ମିଡିଲ୍ ଲେଭେଲରେ ରହିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବା ବିଭିନ୍ନ ପ୍ରକାର କମ୍ୟୁନିଟି ଗ୍ରୁପ୍ ଏମାନେ ସବୁତକ ବଟମ୍ ଟାୟାରରେ ରହିଲେ ଏବଂ ଏହି ସମସ୍ତଙ୍କ ଆକ୍ଟର୍ସମାନଙ୍କର ମିଳିତ ସହଯୋଗରେ ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ଏମିତି confidence building measures conducive to national reconciliations, attention to the needs of the youth and women, especially young men, providing social services, health education, water sanitation, job creation, microcredit schemes, and the promotion of income generating activities. Reconstructing roads, bridges, railways provide access to war devastated area for resettlement,
and agriculture products. The psychological trauma counseling community. ये ସବୁ ଯେତେବେଳେ କନଫିଡେନ୍ସ ବିଲ୍ଡିଂ କଥା କହିବା ବା ପିସ୍ ବିଲ୍ଡିଂ କଥା କହିବା ଯେଉଁ ଯୁଦ୍ଧ ହେଇଥିବା କ୍ଷେତ୍ରରେ ଏସବୁ ହେଲ୍ଥ ହେଲା ୱାଟର ହେଲା ଏଜୁକେସନ୍ ହେଲା ସାନିଟେସନ୍ ହେଲା ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ଇନକମ୍ ଜେନେରେଟ୍ କରାଯାଇପାରିବ ତାଙ୍କର ରାସ୍ତା ତାଙ୍କର ବ୍ରିଜ୍ ରେଲୱେ ଏସବୁ ଗୁଡ଼ାକୁ ତିଆରି କରାଯାଇକି ତାଙ୍କୁ ରିସେଟଲମେଣ୍ଟ କରାଯାଇପାରିବ ଏବଂ ଯାହାଫଳରେ କି ଲୋକମାନଙ୍କ ମାଇଣ୍ଡରୁ ତାଙ୍କ ମନ ଭିତରୁ ଯେଉଁ ଯୁଦ୍ଧର ବିଦେଶିତା ଦୂର ହୋଇକି ସେମାନେ ପୁନର୍ବାର ରିକନଷ୍ଟ୍ରକ୍ଟ ତାଙ୍କର ସମାଜକୁ କରିପାରିବେ ରିଭାଇଭ୍ କରିପାରିବେ କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି ପିସ୍ କିପିଂରେ ବହୁତ ଗୁଡ଼ିଏ ପିସ୍ ବିଲ୍ଡିଂରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଯେମିତିକି it is true that peace building so far has focused on the immediate underlying causes of conflict with the relative neglect of deep-seated factors of both political compulsions and financial constraint. नॉर्मल पीस बिल्डिंग प्रोसेस ଆମେ ଯେତେବେଳେ କହିଦେବା ଏଇଟା ବି ଏତେ ମାତ୍ରାରେ ସହଜ ବି ନୁହେଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ଦୁଇଟା ମୁଖ୍ୟ କାରଣ ଗୋଟେ ହେଉଛି ପଲିଟିକାଲ କମ୍ପଲସନ୍ସ ଆଉ ଗୋଟେ ଅଛି ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ତା ମାନେ ହେଉଛି ରାଜନୈତିକ କ୍ଷେତ୍ରରେ ବିଭିନ୍ନ ରାଷ୍ଟ୍ରଙ୍କର ଇଣ୍ଟରେଷ୍ଟ ହେଉଛି ଭିନ୍ନ ଭିନ୍ନ ସେମାନେ ହୁଏତ ସେମାନେ ସପୋର୍ଟ କରିବେ କି ସପୋର୍ଟ କରିବେ ନାହିଁ ସେମାନଙ୍କୁ ସପୋର୍ଟ କରିବେ କି ସପୋର୍ଟ କରିବେ ନାହିଁ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ତିଆରି କରିଥାଏ ଯାହାଫଳରେ କି ଏଇଟାକୁ ମାନେ ସାଙ୍ଗେ ସାଙ୍ଗେ କନଫ୍ଲିକ୍ଟଟା ଦୂର କରାଯାଇପାରେ ନଥାଏ ତା ଛଡ଼ା ଦେୟାର ଆର୍ ମେଜର important differences is how various actors see the complex task peace building and the many priorities it entails. The quick fix nature of response by external actors engaged in peacekeeping is possibly a reflection of delay that liberalization largely defined as the movement toward democracy, market, and rule of law is the best way to develop positive peace in the poor countries. Normally, ସେମାନେ peace building processରେ ସେମାନେ ଭାବନ୍ତି କ'ଣ ଯେ ଲିବରାଲାଇଜେସନ୍ କରିଦେଲେ ହେଇଯିବ କି ଡେମୋକ୍ରାଟାଇଜେସନ୍ କରିଦେଲେ ବା ମାର୍କେଟ ରୁଲ୍ ଅଫ୍ ଲ ଏଇଗୁଡ଼ାକ ଯଦି ଆମେ ୟୁଜ୍ କରିବା ଗୋଟେ ପୁଅର୍ କଣ୍ଟ୍ରିଜ୍କୁ ତାହେଲେ ପିସ୍ ବିଲ୍ଡିଂଟା ଯଥାଶୀଘ୍ର ତିଆରି କରାଯାଇପାରିବ କିନ୍ତୁ ଯଦି ଆମେ ବାସ୍ତବିକ ଦେଖିବା ସେଇଗୁଡ଼ାକ ହଠାତ୍ କିନି ସବୁ ଜିନିଷ ଗୁଡ଼ାକ ଯେ ଠିକ୍ଠାକ୍ ହେଇଯିବ ତାହା ଆମେ କହିପାରିବା ନାହିଁ ଯେମିତି କହିଛି ଦି କ୍ୱେଶ୍ଚିନ୍ ଆଜ୍ ଟୁ ହାଉ implement peace building in particular areas must not be set solely to the external players without paying attention to the concerns of recipient state themselves. ଖାଲି ଯେ ଆମେ କହିବା ଯେ ବାହାର ଦେଶମାନେ ଆସିବେ ଇଣ୍ଟରଭେନସନ୍ କରିବେ ଇଣ୍ଟରଫିୟରେନ୍ସ କରିବେ ରୁଲ୍ ଅଫ୍ ଲ ତିଆରି କରିଦେବେ ଡେମୋକ୍ରାଟାଇଜେସନ୍ ପ୍ରୋସେସ୍ କରିଦେବେ କିନ୍ତୁ ଏଇଟା ବାସ୍ତବିକ କେତେବେଳେ ସକ୍ସେସଫୁଲ୍ ହେବ ନା ଯେତେବେଳେ ସେହି ଦେଶର ଲୋକମାନଙ୍କର ଯେଉଁ ଇସ୍ୟୁଜ୍ ଗୁଡ଼ାକ ରହିଛି ସେଇଗୁଡ଼ାକ ଆଡ୍ରେସ୍ ହେବ ଏବଂ ସେଇ ଲୋକମାନଙ୍କର ଇଚ୍ଛା ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେପର୍ଯ୍ୟନ୍ତ ତାକୁ ଭଲ ଭାବରେ ବୁଝାସୁଝା ନ କରାଯାଇଛି ବା ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସିନାହିଁ ତାହେଲେ ପିସ୍ ବିଲ୍ଡିଂ ବହୁତ କଷ୍ଟକର ବ୍ୟାପାର ହେଇପାରିବ ଏଥିରେ କ'ଣ କହୁଛି ଯେ the peace builder ability to build institutions for peace and democracy in divided society is inherently limited by several structures of political constraint. Fundamentally, the ability of United Nations to achieve its objective in peace building depends on the political will of member state. Normally, ସବୁଠାରୁ ବଡ଼ ଜିନିଷ ହେଉଛି ଯେ କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ କ'ଣ ଯେ ପ୍ରତ୍ୟେକ ରାଷ୍ଟ୍ରର ନିଜର ପଲିଟିକାଲ ୱିଲ୍ ଥିବା ଦରକାର ନିଜ ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର ଯେ ସେହି ଦେଶରେ କିଭଳି ଭାବରେ ପିସ୍ ବିଲ୍ଡିଂ ହେଇପାରିବ ବା ଶାନ୍ତି ନିର୍ମାଣ କରାଯାଇପାରିବ ସେଥିରେ କ'ଣ ଦି ଇଣ୍ଟରେଷ୍ଟ ଆଣ୍ଡ ଦି ଇନସେଣ୍ଟିଭ୍ ଅଫ୍ ନିଜର ଆକ୍ଟର୍ସ ଅନ୍ ଦ ଗ୍ରାଉଣ୍ଡ ସେଇ ଦେଶରେ ଯେଉଁ ନିଜର ଆକ୍ଟର୍ସ ମାନେ ଇଣ୍ଟରଭେନସନ୍ କରିଛନ୍ତି ବା ଇଣ୍ଟରଫିୟରେନ୍ସ କରିଛନ୍ତି ବା ଯାହାଙ୍କ ଦ୍ୱାରା ଶାନ୍ତି ପ୍ରତିଷ୍ଠା ହେଉଛି ସେମାନଙ୍କର ଇଣ୍ଟରେଷ୍ଟ ହେବା ଦରକାର ଯେମିତିକି ଆମେ ଏକ୍ଜାମ୍ପଲ୍ ନେଉଛେ ରଷିଆ ଆଉ ୟୁକ୍ରେନ୍ ଭିତରେ ଯେତେବେଳେ ଯୁଦ୍ଧ ହେଉଛି ଯେ ଯେତେବେଳେ ଆମର ବାଇଡେନ୍ ସରକାର ଥିଲେ ଆମେରିକାରେ ସିଏ ରଷିଆକୁ ବିଭିନ୍ନ ପ୍ରକାର ୱେପନ୍ସ ଟେକ୍ନୋଲୋଜି
ଆଉ ବିଭିନ୍ନ ପ୍ରକାର ଫଣ୍ଡ ପ୍ରଦାନ କରୁଥିଲେ, ଯାହାଫଳରେ କି ୟୁକ୍ରେନ୍ ରଷିଆକୁ ସେ ଫେସ୍ କରିପାରୁଥିଲା। ତାର ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ମିସାଇଲ୍ ସିଷ୍ଟମ୍ ହେଲା, ହେଲିକପ୍ଟର ହେଲା, ଫାଇଟର ପ୍ଲେନ୍ ହେଲା, ବିଭିନ୍ନ ପ୍ରକାର ଯେଉଁ ଆଣ୍ଟିସିପ୍ ମିସାଇଲ୍ସ ହେଲା, ତାକୁ ବ୍ୟବହାର କରିକି ରଷିଆକୁ କେଉଁଠି ନା କେଉଁଠି ସିଏ ଅ, ଉଁ, ରଷିଆ ଉପରେ ମଧ୍ୟ କିଛିଟା ମାତ୍ର ପ୍ରଭାବ ପକାଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ସରକାର ଆସିଲେ, ସେ କହିଲେ ଯେ ନା ନା ନା, ମୁଁ ଏବେ ସେଗୁଡ଼ାକ ଦେବାକୁ ଚାହୁଁନି, ମୁଁ ଚାହୁଁଛି ଯେ ଶାନ୍ତି ପ୍ରକ୍ରିୟା ତୁମେ ଦୁଇ ଜଣ ଯାକ ବସ, ଡିସ୍କସନ୍ କର ଏବଂ ସମାଧାନ କର, ଶାନ୍ତି ପ୍ରତିଷ୍ଠା କର। ତ ସେଥିପାଇଁ ମୋ କହିବା କଥା ଯେ ସେ ରାଷ୍ଟ୍ରର ଯେଉଁ ମେଜର ଆକ୍ଟର୍ସ ଅଛନ୍ତି, ସେମାନଙ୍କର ଇଚ୍ଛା ଥିବା ଦରକାର ଯେ ସତ୍ୟସന്ധତା ଯେ ଶାନ୍ତି ପ୍ରତିଷ୍ଠା ହେବା ପାଇଁ ସେମାନଙ୍କର ଇଚ୍ଛା ଅଛି। ମାନେ ଏମିତି ଦେଖାନ୍ତି ଯେ ନାଇଁ ଆମେ ଚାହୁଁଛୁ ସବୁ ଭଲ ଯାଇ ବସିଆଯାଉ, କିନ୍ତୁ ପଛରେ ଦେଖିଲା ବେଳକୁ ସେମାନେ ସ୍ପନ୍ସର କରୁଥିବେ। ତ ସେଇ କ୍ଷେତ୍ରରେ କ'ଣ ହୁଏ, ପିସ୍ ବିଲ୍ଡିଂ ଭଲ ଭାବରେ ହୋଇପାରିବ ନାହିଁ। ଏହା ହେଉଛି କି ଷ୍ଟ୍ରକ୍ଚର ଆଣ୍ଡ କାପାସିଟି ଅଫ୍ ଲୋକାଲ ଇନଷ୍ଟିଟ୍ୟୁସନ୍ସ। ଯେଉଁ ଲୋକାଲ ଇନଷ୍ଟିଟ୍ୟୁସନ୍ ଅଛି, ଷ୍ଟ୍ରକ୍ଚର ଅଛି, ସେମାନଙ୍କର ବି ମଧ୍ୟ ବହୁତ ବଡ଼ ଭୂମିକା ଅଛି। ଯେମିତି ପିସ୍ ବିଲ୍ଡିଂ whether UN or outside it cannot create the condition of whole success। ସେ ୟୁଏନ୍ ହଉ କି ଅଲଗା କୌଣସି ଶକ୍ତି ହଉ, ସେମାନେ ନିଜର ମନେକେ ଚାହିଁବେ ମଧ୍ୟ ଏହାକୁ ସକ୍ସେସ୍ କରାଯାଇ ପାରିବ ନାହିଁ। ଲୋକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱ କରିବ। ତା ଛଡ଼ା ମଧ୍ୟ again the bureaucratic policy could become a challenge for effective peace building। As noted already, we standing broad agreement on what peace building implies in the UN। ବେଳେବେଳେ କ'ଣ ହୁଏ ନା, ଯେଉଁ ବ୍ୟୁରୋକ୍ରାଟିକ୍ ପଲିଟିକ୍ସ ଅଛି, ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ସୃଷ୍ଟି କରେ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ। କାହିଁକିନା ସେମାନଙ୍କର ଯେଉଁ ଢାଞ୍ଚା ରହିଛି ବା ତାଙ୍କର ଯେଉଁ ଶୈଳୀ ଅଛି, ସେଇ ଶୈଳୀ ହିସାବରେ ସେମାନେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥାନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ତିଆରି କରିଥାଏ। ଓକେ, ତେଣୁ ଦେଖିବା unfortunately much of the interest we see in peace building is at the level of rhetoric and not at the level of resources। It receives little meaningful financial and political support related to the cost of renewed conflict। For example, post-conflict fund of the World Bank disbursed total of $66.7 million during 1997 to 2004। The 2004 budget of the United States Aid Office Transition Initiative was $54.6 million. In 2005, $48.6 million. So like this, similarly the Peace Building Fund at the disposal of the PPC of the UN is approximately 270 million, being utilized by numerous countries across। Normally ଆମେ ଯେତେବେଳେ କହିବା ଯେ କଥା କହିବା ତ କାମ କରିବା ଭିତରେ ବହୁତ ଗୋଟେ ଡିଫରେଣ୍ଟ ଆସେ। ସମସ୍ତଙ୍କୁ ପିସ୍ ମିଳିବ, ହେଇଯିବ, ସେ ହେଇଯିବ, ମାତ୍ର ଯେତିକି ପରିମାଣର ଆବଶ୍ୟକ ଅର୍ଥ ଦେବା କଥା, ସେତିକି ପରିମାଣର ଅର୍ଥ ଏହାକୁ ମିଳିପାରେ ନାହିଁ, ଯାହାଫଳରେ କି ଏଇଟା ଗୋଟେ ବଡ଼ ସମସ୍ୟା ତିଆରି କରେ। ଯଦି ଆମେ ଦେଖିବା କନସେପ୍ଟ ଦେଖିବା, ସମରି ଦେଖିବା, ତାକୁ ବୁଝିବା ଯେ the concept of peace building in 1990s became more expansive, combining conflict prevention, conflict management, and post-conflict reconstructions। It is no longer an exact term. It often needs the qualifier post-conflict peace building to refer primarily to the non-military or civilian dimensions of international efforts to support countries emerging from the conflict, even though it might accompany or succeed military operation। Furthermore, peace building standard different department across country। peace building ଯଦି ଆମେ ଦେଖିବା, ଏଇଟା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ୟାକୁ ବ୍ୟବହାର କରାଯାଉଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାଫଳରେ କି ଇଣ୍ଟରନ୍ୟାସନାଲ କମ୍ୟୁନିଟିଙ୍କର ଏକ ଆବଶ୍ୟକତା ରହିଛି, ଯାହାଫଳରେ କି ବିଭିନ୍ନ ପ୍ରକାର ମିଲିଟାରୀ ଅପରେସନ୍ ଦେଖିବା। ଯଦି ଆମେ ୟାର କ'ଣ କ'ଣ ଆପ୍ରୋଚେସ୍ ରହିଛି, କେଉଁ କେଉଁ ପ୍ରକାର ଦୃଷ୍ଟିକୋଣ ରହିଛି ପିସ୍ ବିଲ୍ଡିଂର, ଲେଟେଷ୍ଟ ଆନାଲିସିସ୍ ଅଫ୍ ଦି ଆପ୍ରୋଚେସ୍ ଅଫ୍ ପିସ୍ ବିଲ୍ଡିଂ। Peace building today is
one of the well-established subfields of international peace operations and has become especially interesting as it has had distances of being located in a so far uncharted terrain of post-conflict activities. When guns have stopped firing and there is a tacit or explicit ceasefire agreement between two parties of conflict, this is where conventional UN peacekeeping would normally come to an end and UN forces would depart, leaving parties to conflict to resolve their conflict using political process. It is in this process of strengthening peace after the end of violence that a ceasefire agreement has come to be the watershed point from the peace building emerged a specialized enterprise. ଏଇଟା କେତେବେଳେ ପିସ୍ ବିଲ୍ଡିଂ କେତେବେଳେ ହୁଏ ଯେତେବେଳେ ଦୁଇ ପରସ୍ପର ଦୁଷ୍ଟିଙ୍କ ମଧ୍ୟରେ ଯୁଦ୍ଧ ସଂଘର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ ଯେତେବେଳେ ବନ୍ଧୁକରୁ ଗୋଳା ବାରୁଦ ଫାୟାରିଂ ଏହିସବୁ ଗୁଡ଼ାକ ବନ୍ଦ ହୋଇଥାଏ ଯେତେବେଳେ ୟୁଏସ୍ ପିସ୍ କିପିଂ ଫୋର୍ସ ସେମାନେ ସେମାନଙ୍କ କାର୍ଯ୍ୟ ସାରିକି ନିଜ ଦେଶମାନଙ୍କୁ ଫେରି ଆସନ୍ତି ସେତିକି ବେଳେ ଏଇ ଯେଉଁ ପିସ୍ ବିଲ୍ଡିଂ ପ୍ରୋସେସଟା ଷ୍ଟାର୍ଟ ହେଇଯାଏ ଯେତେବେଳେ ସିଜ୍ ଫାୟାର ଆଗ୍ରିମେଣ୍ଟ ହୁଏ କିନ୍ତୁ ଏବେ ରିସେଣ୍ଟଲି ଦୁଇ ଚାରି ଦିନ ତଳେ ରଷିଆ ଆଉ ୟୁକ୍ରେନ୍ ଭିତରେ ସିଜ୍ ଫାୟାର ଆଗ୍ରିମେଣ୍ଟ ହେଲା ଯେ ସେମାନେ ବ୍ଲାକ୍ ସିରେ ଯେଉଁ ଟ୍ରେନ୍ ଆଉ କମର୍ସ ଯେଉଁ ଜାହାଜ ଫାହାଜ ଯାଉଛନ୍ତି ସେମାନେ ସେଇଗୁଡ଼ାକୁ ଆଟାକ୍ କରିବେ ନାହିଁ ଓକେ ସୋ ଦିଜ୍ ଆର୍ ଦି ଏଇସବୁ ହେଲା ପରେ ସିଜ୍ ଫାୟାର ଆଗ୍ରିମେଣ୍ଟ ହେଲା ପରେ ଯାଇକି ପିସ୍ ବିଲ୍ଡିଂ ପ୍ରୋସେସଟା ଆରମ୍ଭ କରାଯାଇଥାଏ ପରବର୍ତ୍ତୀ ଯୁଦ୍ଧର ପରବର୍ତ୍ତୀ ସମୟରେ ହିଁ ପିସ୍ ବିଲ୍ଡିଂ ପ୍ରୋସେସଟା ଆରମ୍ଭ ହୋଇଥାଏ The foundation of contemporary concept of peace building was laid formally in 1992 in UN Secretary General Boutros Ghali's report "An Agenda for Peace". This UN report defined peace building as action to identify and support structures which will tend to strengthen, solidify peace in order to avoid relapse into conflict. ଯେଉଁ ଆମର ଏ ଯେଉଁ ପିସ୍ ବିଲ୍ଡିଂ ଟର୍ମଟା କେବେ ପ୍ରଥମେ ବ୍ୟବହାର ହୋଇଥିଲା ନର୍ମାଲି ଯେଉଁ କଣ୍ଟେମ୍ପୋରାରୀ ସମୟରେ ନା ଏଇଟା ଗୋଟେ କଣ୍ଟେମ୍ପୋରାରୀ କନସେପ୍ଟ ପିସ୍ ବିଲ୍ଡିଂ ଯେଉଁଟାକି ପ୍ରଥମ ଥର ପାଇଁ ବ୍ୟବହାର କରିଥିଲା ବୁଟ୍ରୋସ୍ କାଲିସ୍ ରିପୋର୍ଟରେ ଆନ୍ ଏଜେଣ୍ଡା ଫର୍ ପିସ୍ ଏଥିରେ ସେ କହୁଛନ୍ତି ପିସ୍ ବିଲ୍ଡିଂ ମାନେ ହେଉଛି ଆକ୍ସନ୍ ଟୁ ଆଇଡେଣ୍ଟିଫାଇ ସପୋର୍ଟ ଦି ଷ୍ଟ୍ରକ୍ଚର୍ସ which will tend to strengthen solidify peace in order to avoid relapse into conflict ଯେତେବେଳେ ବିଭିନ୍ନ ପ୍ରକାର ଆକ୍ସନ୍କୁ ବା ଷ୍ଟ୍ରକ୍ଚରକୁ ସପୋର୍ଟ କରିବା ଯେଉଁଟାକି ଶାନ୍ତି ପ୍ରତିଷ୍ଠାକୁ ଆହୁରି ମଜବୁତ କରାଇବ ଏବଂ ଯୁଦ୍ଧର ଭୟର ବାତାବରଣକୁ ଦୂର କରିକି ଶାନ୍ତି ପ୍ରତିଷ୍ଠା କରିବାରେ ବିଶେଷ ଭାବରେ ସହାୟକ ହେବ ଏବଂ ପରବର୍ତ୍ତୀ ସମୟରେ ୟାକୁ ବିଭିନ୍ନ ଜାଗାରେ ମଧ୍ୟ এই କନସେପ୍ଟଟାକୁ ବ୍ୟବହାର କରାଯାଇଥିଲା ଆଉ ଯଦି ଦେଖିବା ଅଲଗା କ'ଣ କନସେପ୍ସନ୍ସ ଅଛି ଦେଖିବା ବୁଝିବା ନା ଏକାଡେମିକ୍ସ protagonist of peace building propagate a wider definition and treat it as an umbrella concept that includes traditional as well as expanded peacekeeping responsibility. At the last, this implies long-term engagement of peace building operations. Several of them seek to conclude various specific tasks like setting up mechanism for early warning, violence prevention, advocacy, interventions, humanitarian relief, ceasefire, and establishment of peace as part of peace building efforts. Even the so-called narrower definition of peace building involves addressing the root causes of conflict which make repatriations, rehabilitations, reintegration, reconciliations as also institution building and socio-economic transformations of the conflict zone a central task to it। ପିଲାମାନେ ବିଭିନ୍ନ ପ୍ରକାର ଏକାଡେମିଷ୍ଟ ବା ରିସର୍ଚ୍ଚର ମାନେ
यार गोटे वाइल्ड यार गोटे वाइडर डेफिनेसन बा गोटे पिस बिल्डिंग गोटे अम्ब्रेला कनसेप्ट भाया मत व्यक्त कौन गोटे विराट विस्तृतकाय विषयवस्तु पर से ग्रहण कर जो से कहते जे जो ट्राडिशनल है मॉडर्न जो पीस कीपिंग रेस्पॉन्सिबिलिटी या भर को या भितर अंतर्भुक्त करुच्छे एथिरे विभिन्न प्रकार ऑपरेशन या पीस कार्य करामती अर्ली वार्निंग violence prevention, advocacy, intervention, humanitarian relief, ceasefire establishment, peace building effort ये ସବୁ ଗୁଡ଼ାକ ତାର ଅନ୍ତର୍ଭୁକ୍ତ ହେଉଛି ଏବଂ ଏହା ଗୋଟେ ଏଇ ସମସ୍ତଙ୍କର ସମାହାରକୁ ନେଇକି ପିସ୍ ବିଲ୍ଡିଂ ଅର୍ଥକୁ ବୁଝାଉଛି ତ ଏଇଟା ଗୋଟେ ଅମ୍ବ୍ରେଲା କନସେପ୍ଟ ଯାହା ଅଣ୍ଡରରେ ଏଇ ସବୁ ଜିନିଷ ଗୁଡ଼ାକ ଯେଉଁ ଆମେ ଡିସ୍କସନ୍ କଲେ ତା ଭିତରେ ସବୁ ଗୁଡ଼ାକ ଆସୁଛି ଏବଂ ଦେଖିବା ସେକେଣ୍ଡଲି ଆଉ କେଉଁ ଆପ୍ରୋଚ୍ ରହିଲା ନା ଇଣ୍ଟିଗ୍ରେଟେଡ୍ ଅର୍ WOG approach or whole of government approach. Now, a government have begun to realize that most complex security sector reforms as the foremost sectors of peace building needs an integrated or whole of government approach in order to align development agencies with military, intelligence agencies, police, prisoners, and civil society. This approach has lately become popular and has come to define as one where government actively uses formal and informal network across different agencies for effective coordination of both the design and implementations of peace-building agreement. The focus clearly remains on greater coordination among various government agencies, both the theatre of post-conflict operation as also amongst the donor government and other international agencies. Integrated or whole of government approach को कौचे जे विभिन्न प्रकार राष्ट्र भूमिका अत्यंत गुरुत्वपूर्ण सरकार भूमिका अत्यंत गुरुत्वपूर्ण सरकार जो विभिन्न प्रकार वेरियस एजेंसीज अच्छी से मिलिटारी है इंटेलिजेंस एजेंसी है पुलिस है प्रिजन्स है सिविल सोसाइटी है ये समस्त मिली मिसिकी पीस बिल्डिंग प्रोसेस में निजक सामिल कर आवश्यकता रही এবং ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର ଯେ ବିଭିନ୍ନ ପ୍ରକାର ଫର୍ମାଲ ଆଉ ଇନଫର୍ମାଲ ନେଟୱାର୍କ ମାଧ୍ୟମରେ ହିଁ ପରସ୍ପର ବୁଝାମଣା ଦ୍ୱାରା ପିସ୍ ବିଲ୍ଡିଂ ପ୍ରୋସେସ୍ରେ ନିଜକୁ ସାମିଲ କରିବା ଦରକାର ଯାହାଫଳରେ କି ଯେଉଁ ବିଭିନ୍ନ ପ୍ରକାର ଏଜେନ୍ସିସ୍ ମାନେ ଅଛନ୍ତି ବା ଏକ୍ସଟର୍ନାଲ୍ ଏଜେନ୍ସିସ୍ ମାନେ ଅଛନ୍ତି ତାଙ୍କ ସହ ମିଶିକି ଯେଉଁ ଯୁଦ୍ଧର ପରବର୍ତ୍ତୀ ଅପରେସନ୍ ଗୁଡ଼ାକୁ ମିଳିତ ଭାବରେ କାର୍ଯ୍ୟ କଲେ ହିଁ ପିସ୍ ବିଲ୍ଡିଂଟା ଭଲ ଭାବରେ ହେଇପାରିବ ବୋଲି ଗୋଟେ କରୁଛି এটা ଆଉ ଗୋଟେ ଆପ୍ରୋଚ୍ ନା ପଲିଟିକାଲ ଡେମୋକ୍ରେସି ଆପ୍ରୋଚ୍ ନା ଏଇ ଆପ୍ରୋଚ୍ ପିସ୍ ବିଲ୍ଡିଂର ଏଇ ଆପ୍ରୋଚ୍ କ'ଣ କରୁଛି ନା democratic validation of peace agreement between authorities and rebels and the latter by masses has come to seen as essential for peace building. But at the same time, both democracy and peace building remain intrinsically political in nature and do have possibilities of leading to a zero-sum relationship. This means that not all gains for one imply gains for the opposite side. It is complex relationship of democracy and peace building through mechanisms like political participation and governance that forms core political democracy approach. Political democratic approach କ'ଣ ହେଉଛି ଯେ ଏଥିରେ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ରିପେୟାର୍ସ କରୁଛନ୍ତି ବା ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ସେମାନେ ଏବଂ ଲୋକମାନେ ସେମାନଙ୍କ ମଧ୍ୟରେ ବୁଝାମଣା ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯାହାଫଳରେ କି ଯେତେବେଳେ ତାଙ୍କ ଭିତରେ ଡିସ୍କସନ୍ ହେବ ତାଙ୍କର ପାର୍ଟିସିପେସନ୍ ଅଧିକ ରହିବ ତାହେଲେ ଯାଇକି ସବୁ ସମସ୍ୟାର ସମାଧାନ ହେଇପାରିବ
ଏବଂ ସେ କହୁଛି ଏଇଟା ଗୋଟେ ଜିରୋ ସମ୍ ଗେମ୍ ଭଳିଆ ଏଇଟା କାର୍ଯ୍ୟ କରିବ ନାହିଁ। ଯେମିତି ଜିରୋ ସମ୍ ଗେମ୍ରେ ଜଣଙ୍କର ସମ୍ପୂର୍ଣ୍ଣ ଲାଭ ହେଲେ ଆଉ ଜଣଙ୍କର ସମ୍ପୂର୍ଣ୍ଣ ଲସ୍, ସେଇ ଆପ୍ରୋଚ୍ ଏଇଟା କରିଲେ ହେବ ନାହିଁ। ଏଇଟା ଗୋଟେ କମ୍ପ୍ଲେକ୍ସ ରିଲେସନସିପ୍ ତିଆରି କରୁଛି ବିଭିନ୍ନ ପ୍ରକାର ମେକାନିଜିମ୍ ଦ୍ୱାରା, ପଲିଟିକାଲ୍ ପାର୍ଟିସିପେସନ୍ ଦ୍ୱାରା ବା ରାଜନୈତିକ ସହଭାଗିତା ଦ୍ୱାରା, ଗଭର୍ଣ୍ଣାନ୍ସ ଦ୍ୱାରା ସବୁ ଲୋକମାନଙ୍କୁ ବୁଝାସୁଝା କରିକି ସମସ୍ତଙ୍କର ସହଭାଗିତାରେ ବିଲ୍ଡିଂକୁ ନିର୍ମାଣ କରାଯାଇପାରିବ। ଏବଂ ଏଥିରେ କେତେ ଗୁଡ଼ିଏ ଏକ୍ସାମ୍ପଲ୍ ମଧ୍ୟ ଦେଇଛି, ଯେମିତିକି ଏଥିରେ ଏକ୍ସାମ୍ପଲ୍ ଦେଇଛି after studying the experience of post-conflict democracy and peace building in the places like Haiti, Bosnia, Kosovo, Afghanistan, they conclude that patience must be the hallmark of both peace building and good governance process। ଏଥିରେ କ'ଣ ଦରକାର ନା ପେସେନ୍ସ ରହିବା ଦରକାର। ହଠାତ୍ କୌଣସି ଜିନିଷ ସମାଧାନ ହେଉନି, କ'ଣ ଗୋଟେ ୱାଟର୍ ଏରିଆରେ ପେସେନ୍ସ ରହିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ପ୍ରକାର ଗଭର୍ଣ୍ଣାନ୍ସ ଗୁଡ଼ାକ କିଭଳି ଭାବରେ ସମସ୍ତଙ୍କ ପାଇଁ ଠିକ୍ ଭଳି କାର୍ଯ୍ୟ କରିପାରିବ ତା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ତାପରେ ହେଉଛି କ'ଣ ନା ପିସ୍ ଭର୍ସେସ୍ ଜଷ୍ଟିସ୍ ଆପ୍ରୋଚ୍। ଏଥିରେ କ'ଣ ଅଛି ପିଲାମାନେ ଦେଖ, through this approach is normally effective in ensuring negative peace. They lack the appreciation of victim perspective, since protagonists of this approach tend to treat victim and the aggression are equal. Furthermore, this approach could tend to fuel the aggressive appetite for more conflict। ପିସ୍ ଭର୍ସେସ୍ ଜଷ୍ଟିସ୍ ଆପ୍ରୋଚ୍ କ'ଣ ହୁଏ ନା ନର୍ମାଲି ଏଇଟା ଦୁଇ ଯାକ ପକ୍ଷ ଅଛି, ଭିକ୍ଟିମ୍ ହେଇଛି ଏବଂ ଯେ ଆଗ୍ରେସିଭ୍ ହେଇଛି, ଦୁଇ ଜଣ ଯାକଙ୍କୁ ସମାନ ଭାବରେ ଗୁରୁତ୍ୱ ପ୍ରଦାନ କରିଥାଏ, ଯେଉଁଟାକି ଗୋଟେ ନେଗେଟିଭ୍ ପିସ୍ ବା ନକାରାତ୍ମକ ଶାନ୍ତି ଦିଗକୁ ସୂଚିତ କରୁଛି। ଏବଂ ଏଥିରେ କ'ଣ ହୁଏ ନା ଏଇ ଆପ୍ରୋଚ୍ଟା ଆଗ୍ରେସର୍ ଯେ ଯେମିତି ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ୍ ଭିତରେ ବର୍ତ୍ତମାନ ନେଗୋସିଏସନ୍ ଚାଲିଛି। ଓକେ, ଆମେରିକାର ମଧ୍ୟସ୍ଥତାରେ ଚେଷ୍ଟା ଚାଲିଛି ଯେ ନେଗୋସିଏସନ୍ ହେବ। ଯଦି ଆମେ ଏଇ ପିସ୍ ଭର୍ସେସ୍ ଜଷ୍ଟିସ୍ ଆପ୍ରୋଚ୍ କଥା ଆଲୋଚନା କରିବା, ତେବେ ସେଥିରେ କ'ଣ କହୁଛି ଯେତିକି ୟୁକ୍ରେନ୍କୁ ଗୁରୁତ୍ୱ ଦେବା କଥା ସେତିକି ସେତିକି ଗୁରୁତ୍ୱ ଦିଆଯାଉଛି ତାକୁ ରଷିଆକୁ, ଯାହାଫଳରେ କି ଭିକ୍ଟିମ୍ସ ବା ଯିଏ ହେଉଛି ସର୍ଭାଇଭର୍ଟା ଯାହାର ବହୁତ ଲସ୍ ହେଇଛି ତାକୁ ସେତିକି ମାତ୍ରାରେ ଗୁରୁତ୍ୱ ଦିଆଯାଏ ନାହିଁ। ତ ଯାହାଫଳରେ କ'ଣ ହୁଏ ଏଥିରେ ଆଗ୍ରେସର୍ ମଧ୍ୟ ତାର ଯେଉଁ କ୍ଷୁଦା ବଢ଼େଇଯାଏ, ତାର ଇଚ୍ଛା ଶକ୍ତି ବଢ଼େଇବ, ସେ ଆହୁରି କିଭଳି ଭାବରେ କମ୍ପ୍ଲିଟ୍ କରିବ ଏବଂ ଆହୁରି କମ୍ପ୍ଲିଟ୍ କରିକି ସଂଘର୍ଷ କରିକି ବିଶେଷ ଭାବରେ ଲାଭବାନ ହେବ। On the other hand, justice driven approach to peace building, justice driven approach to peace building sees building negative peace as the job of hard done, which may not go far in building sustainable peace। କିନ୍ତୁ ଜଷ୍ଟିସ୍ ଆପ୍ରୋଚ୍ କହୁଛି ଯେ ଆମେ ଯଦି କେବଳ ପିସ୍ ବିଲ୍ଡିଂ ଦେଖିଦେବା ସେଇଟା ହାଫ୍ ହାର୍ଟେଡ଼୍ଲି ହେଇଗଲା, ଯେଉଁଟାକି ଗୋଟେ ବହୁତ ସମୟ ପାଇଁକି ସଷ୍ଟେନେବଲ୍ ପିସ୍ ଆଣିପାରିବ ନାହିଁ। ସେଥିପାଇଁ କ'ଣ କରିବା ଦରକାର ନା ଦିସ୍ ଆପ୍ରୋଚ୍ seeks to go beyond cessation of violence and explore issues of reconciliation, truth and justice। ତ ସେଥିପାଇଁ ଇଏ କେବଳ ଯେ ତାଙ୍କ ଭିତରେ ସମାଧାନ ହେଇଗଲା ସେ ନୁହେଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ଭିତରେ କିଭଳି ଭାବରେ ରିକନ୍ସିଲିଏସନ୍ ହେବ, ବୁଝାସୁଝା ହେବ, ଟ୍ରୁଥ୍ ଜଷ୍ଟିସ୍କୁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରେ, ଯେଉଁଟାକି ଗୋଟେ ଲଙ୍ଗ୍ ଟର୍ମ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରିବ। ତାପରେ ଆଉ ଗୋଟେ ଆପ୍ରୋଚ୍ ହେଉଛି କ'ଣ ରିକନଷ୍ଟ୍ରକ୍ଟିଭ୍ ଭର୍ସେସ୍ ଟ୍ରାନ୍ସଫର୍ମେଟିଭ୍ ଆପ୍ରୋଚ୍। ରିକନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ କ'ଣ ନା ଏଇଟା ପ୍ରଫେସର ବ୍ରାଉନିଂ ଇଭାନ୍ କେଣ୍ଟ in his book Transformative Peace Building in Post-Conflict Reconstruction, the case of Bosnia and Herzegovina bears a peace building strategy which identifies reconstructive approach। reconstructive approach Damian Ivan ତାଙ୍କ ବୋର୍ଡ଼ରେ ପ୍ରଦାନ କରିଥିଲେ। ସେ କ'ଣ କରୁଛନ୍ତି as applied in multilateral initiative under international institutions
like the UN, as opposed to do this is the transformative approach often adopted by the civil society actors and NGOs at the part of bottom-up initiative. ଏଥିରେ ସେ କ'ଣ କହୁଛି ଯେ ଯେଉଁ ବିଭିନ୍ନ ପ୍ରକାର ସିଭିଲ୍ ସୋସାଇଟିର ଆକ୍ଟର୍ସ ମାନେ ରହିଲେ ଏନ୍ଜିଓସ୍ ମାନେ ରହିଲେ ସେମାନଙ୍କର ଉଦ୍ୟମଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ସେମାନଙ୍କ ଉଦ୍ୟମରେ ହିଁ ବଟମ୍ ଅପ୍ ଆପ୍ରୋଚ୍ ପୁରା ତୃଣମୂଳ ସ୍ତରରୁ ଉପରକୁ ଯିବା ପର୍ଯ୍ୟନ୍ତ କୁ ସେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଯେମିତିକି ସେ କହୁଛନ୍ତି ଫର୍ ଇନଷ୍ଟାନ୍ସ For instance, excessive focus by UN on reconstruction activities has undermined its transformative capacities. ଯଦି ମାନେ ଅଧିକରୁ ଅଧିକ ୟୁଏନ୍ର ଇନଭଲଭମେଣ୍ଟ ରହିବ ସେଇଟା ଭଲ ଭାବରେ ପିସ୍ ବିଲ୍ଡିଂ ହେଇପାରିବ ନାହିଁ। ରାଦର ଯଦି ଆମେ ବଟମକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ତାହେଲେ ବିଶେଷ ଲାଭବାନ ହେଇପାରିବ। The reconstructive approach concern themselves with more tangible aspects of peace building, such as addressing infrastructure needs like road, communication, healthcare, and public institutions, where benefits and outcomes are immediate and easily measurable. रिकन्स्ट्रक्टिव अप्रोच कौन कहे विभिन्न प्रकार टांजिबल आस्पेक्ट को विशेष भाव में गुरुत्व देवाक पड़ो जमीक विभिन्न प्रकार रोड या जोगाजोग कर मेडिकल केयर पब्लिक इंस्टीट्यूशन युवा को भल भाव में या पड़ो एमानक या पीस बिल्डिंग भल भाव में पार लोक विभिन्न प्रकार सुविधा सुजोग हो पार ता छड़ा यूएन कौन करुचे यूएन पोस्ट कन्फ्लिक्ट रिकन्स्ट्रक्शन इनवॉल्व्स monitoring ceasefire, disarming and demobilizing rebels and ensuring their reintegration through the security sector reforms, the supervising or conducting elections. ଏଗୁଡ଼ାକ ହେଉଛି ୟୁଏନ୍ ହିସାବରେ ଦିଜ୍ ଆର୍ ଦି ରିକନ୍ଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଏଇସବୁ ଜିନିଷ ଯେମିତି ସିଜ୍ ଫାୟାର୍କୁ ମନିଟର କରିବ ଡିମୋବିଲାଇଜ୍ କରିବ ରିବେଲ୍ ଗ୍ରୁପ୍କୁ ସମାଧାନ କରିବ ଏବଂ ସେମାନେ ମେନ୍ ଷ୍ଟ୍ରିମ୍ ସୋସାଇଟି ମିଶେଇବ ଏଗୁଡ଼ା ହେଉଛି ସବୁତକ ପିସ୍ ବିଲ୍ଡିଂ ଆପ୍ରୋଚ୍ ବା ତାକୁ ରିକନ୍ଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ବୋଲିକି କହିପାରିବ। ଆଉ ଗୋଟେ ଆପ୍ରୋଚ୍ ହେଉଛି କ'ଣ ଟପ୍ ମିଟିଂ ଆଣ୍ଡ ଗ୍ରାସରୁଟ୍ ଆପ୍ରୋଚ୍। এই approach କ'ଣ এই approach କିଏ ଦେବେ ନା ଜନ୍ ପଲ୍ ଡେଗ୍ରାଡ୍ ଆଉ ଡଗ୍ ରେଚଲର୍ ଏବଂ ଥାନିଆ ପାଫେନହୋଲ୍ସ ତାଙ୍କ ବହି ଦି ପିସ୍ ବିଲ୍ଡିଂ ଅଫ୍ ଫିଲ୍ଡ ଗାଇଡ୍ ହ୍ୟାଭ୍ କ୍ଲାସିଫାଏଡ୍ ଦି ଆପ୍ରୋଚ୍ ଟୁ ପିସ୍ ବିଲ୍ଡିଂ ଆଜ୍ ଦି ଟପ୍ ମିଡିଲ୍ ଆଣ୍ଡ ଗ୍ରାସରୁଟ୍ ଲେଭେଲ୍ ଆପ୍ରୋଚ୍। ଏମାନେ ଏଇ ଆପ୍ରୋଚଟା ପ୍ରଦାନ କରିଛନ୍ତି ତାଙ୍କ କହିବା ହିସାବରେ at the top level, peace building normally involves a top-down approach which has the following salient features. First, it normally involves very eminent and influential yet singular personalities. These are the people with reachable public profile working in peace builder and non-entrepreneur who operate as an intermediary or mediators। ଏଥିରେ ଟପ୍ ଲେଭେଲରେ କ'ଣ କରୁଛନ୍ତି ନା ଯେଉଁମାନେ ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଉପର ଶ୍ରେଣୀରେ ରହିଥାନ୍ତି ଯେଉଁ ଗୁରୁତ୍ୱପୂର୍ଣ୍ଣ ପର୍ସନାଲିଟି ଯେମିତି ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ୍ ଯୁଦ୍ଧରେ ପିସ୍ ବିଲ୍ଡିଂ ଆପ୍ରୋଚ୍ରେ ଟପ୍ ଲେଭେଲରେ କିଏ ଅଛନ୍ତି ନା ଟ୍ରମ୍ପ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଓକେ ତାଙ୍କର ଭୂମିକା କ'ଣ ସେମାନେ କିଭଳି ଭାବରେ ମିଡିଏଟର କାର୍ଯ୍ୟ କରୁଛନ୍ତି ତ ସେମାନଙ୍କର ଇନଭଲ୍ଭମେଣ୍ଟ ହିଁ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରେ ଯେମିତି ଏଥିରେ ଆମେ କହୁଛେ ଯେ କ'ଣ ଦେ ଅଫେନ୍ ହ୍ୟାଭ୍ ଦି ଷ୍ଟ୍ରଙ୍ଗ ବ୍ୟାକିଂ ଫ୍ରମ୍ ଦି ଗଭର୍ଣ୍ଣମେଣ୍ଟ ଅଫ୍ ମେଜର ପାୱାର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ ଅଲସୋ ଦି ପାର୍ଟିସିପେଣ୍ଟ ଏବଂ ତାଙ୍କର ଯେଉଁ ଭୂମିକାଟା
ଆନ୍ତର୍ଜାତିକ ସ୍ତରରେ ବିଶେଷ ଭାବରେ ଦବଦବା ରହିଛି। ତ ଏମାନଙ୍କର ଭୂମିକା ଯେଉଁ ଟପ୍ ଲେଭେଲ୍ ଟପ୍ ଟପ୍ ଲେଭେଲରେ ଏଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ମିଡଲ୍ ଲେଭେଲରେ କିଏ ଅଛନ୍ତି ନା at the middle level there remains a whole range of middle ranking leaders including identifiable policy and opinion makers. If integrated properly, these mid-ranking leaders can provide key to creating infrastructure or atmospheric for achieving an effective peace building by the top level. There are several practical and professional approaches that are applied in this category of interactions amongst the mid-ranking protagonists of conflict. These include problem-solving workshops, conflict resolution training programs, and setting up peace commission, truth reconciliations commission. ଏଥିରେ ମିଡ୍ ଲେଭେଲରେ କେଉଁମାନେ ରହିଲେ ନା ମିଡିଲ୍ କ୍ଲାସ୍ ଆକ୍ଟିଂ ଲେବର ଯେଉଁମାନେ କି ଓପିନିୟନ ମେକର ଅଛନ୍ତି ଯେଉଁମାନେ କି ଗୁରୁତ୍ୱପୂର୍ଣ୍ଣ ଯେଉଁ ମିଡ୍ ଲେବଲରେ ଯେଉଁମାନେ ସତର୍କ ରହିଲେ ଏବଂ ସେମାନଙ୍କର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେ ଦେଶର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଲା ବା ପରିବେଶକୁ କିଭଳି ଭାବରେ କଣ୍ଡୁସିଭ୍ କରାଯିବ ପିସ୍ ବିଲ୍ଡିଂ ପାଇଁକି ଟପ୍ ଲେବୁଲ୍ ସହିତ ଯୋଗାଯୋଗ କରିବା ପାଇଁକି ଏମାନଙ୍କର ଭୂମିକା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟେ ହେଉଛି କ'ଣ ନା ଗ୍ରାସରୁଟ୍ ଆପ୍ରୋଚ୍। ଯଦି ଗ୍ରାସରୁଟ୍ ଆପ୍ରୋଚ୍ remain distinct as they focused not on protagonist but the victim of a given conflict. And this normally involves massive numbers. Grassroots approaches deal with only those protagonists who may be working with local victim communities and can facilitate peace builder access to the masses. At this level, issues in survival mode such as providing them with food, shelter, safety assume the top priority. Grassroots approach ହେଉଛି କ'ଣ ନା ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନା କୋଉଠି ନା ଗ୍ରାସରୁଟ୍ ଲେଭେଲରେ। ଏମାନେ ଡାଇରେକ୍ଟଲି ଯେଉଁମାନେ ଲୋକାଲ ମାନେ ଅଛନ୍ତି ଭିକ୍ଟିମ୍ ଅଛନ୍ତି କମ୍ୟୁନିଟିଜ୍ ଅଛନ୍ତି ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିଥାନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସେବା ସୁବିଧା ଯେମିତି ଖାଦ୍ୟ ବସ୍ତ୍ର ବାସଗୃହ ସୁରକ୍ଷା ତାକୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହିସାବରେ ଗ୍ରହଣ କରିଥାନ୍ତି ଏବଂ ଏମାନଙ୍କ ଭୂମିକା ବିଶେଷ ଭାବରେ ପ୍ରଭାବିତ ପକାଇଥାଏ। ଯେଉଁମାନେ ଯୁଦ୍ଧରେ ପୀଡ଼ିତ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବାରେ ଏମାନଙ୍କର ଭୂମିକା ଅଧିକ ଥାଏ। ଏମିତି କ'ଣ କହୁଛନ୍ତି ଯେ ଏଇ ତିନିଟାକ ଲେବୁଲରେ ମଧ୍ୟ ପିସ୍ ବିଲ୍ଡିଂ କରାଯାଇପାରିବ। ଗୋଟେ ହେଉଛି ଟପ୍ ଲେବୁଲ୍ ଆଉ ଗୋଟେ ମିଡିଲ୍ ଲେବୁଲ୍ ଆଉ ଗୋଟେ ଗ୍ରାସରୁଟ୍ ଲେବୁଲ୍ ମାଧ୍ୟମରେ ଏଇ ତିନିଟାକ ଲେବୁଲ୍ ଅଛି ପିସ୍ ବିଲ୍ଡିଂ କରିବା। ଆଉ ଗୋଟେ ଆପ୍ରୋଚ୍ ହେଲା କ'ଣ ନା ସିଭିଲ୍ ସୋସାଇଟି ଓ ଟ୍ରାନ୍ସଫର୍ମେସନାଲ୍ ଆପ୍ରୋଚ୍। Jonathan Goodham notes non-governmental organization further the goal of peace building in both indirect and direct ways like supporting local leadership, human rights, monitoring and protection, facilitating good governance, constitutional reforms, local capacity building, and development of alternative livelihoods, while activities that could have direct bearing on peace building include conflict monitoring, mediations, security sector reforms, advocacy, education, and building peace constituencies. Those of indirect category tend to mainstream peace building into ongoing activities. Jonathan କହୁଛନ୍ତି କେତେବେଳେ ସିଭିଲ୍ ସୋସାଇଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଭିଲ୍ ସୋସାଇଟି କଲେ କ'ଣ ବୁଝିବା ଯେ ଯେଉଁଗୁଡ଼ାକ ନନ୍ ଗଭର୍ଣ୍ଣମେଣ୍ଟାଲ୍ ଅର୍ଗାନାଇଜେସନ୍ ଯେତେକ NGOs ରହିଲେ ବିଭିନ୍ନ ପ୍ରକାର ଟ୍ରେଡ୍ ୟୁନିୟନ୍ ହେଲା ବିଭିନ୍ନ ପ୍ରକାର ପ୍ରଫେସନାଲ୍ ଆସୋସିଏସନ୍ ହେଲା ସମସ୍ତଙ୍କ ସମ୍ମିଶ୍ରଣକୁ ଆମେ କ'ଣ କହୁଛେ এই সমস্ত সমিশ্রণকে ଆମେ କହୁଛେ ଯେ ସିଭିଲ୍ ସୋସାଇଟି ମେମ୍ବର୍ସ। ତ ଏଇ ସିଭିଲ୍ ସୋସାଇଟି ମେମ୍ବର୍ସ ମାନେଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି
ଏମାନେ ପିସ୍ ବିଲ୍ଡିଂ ପ୍ରୋସେସ୍ରେ ନିଜକୁ ସାମିଲ କରିଥାନ୍ତି। ଯେମିତିକି ହ୍ୟୁମାନ୍ ରାଇଟ୍ ଇସ୍ୟୁସ୍ ହେଲା, ମନିଟରିଂ ଆଣ୍ଡ ପ୍ରୋଟେକ୍ସନ୍, ସେମାନଙ୍କର ମାନବିକ ଅଧିକାରକୁ ସୁରକ୍ଷା କରିବାକୁ ହେଲା, ତାଙ୍କୁ ଫ୍ୟାସିଲିଟେଟିଂ ଗୁଡ୍ ଗଭର୍ଣ୍ଣାନ୍ସ ଯେମିତି ଗୁଡ୍ ଗଭର୍ଣ୍ଣାନ୍ସ ସବୁ ଯେମିତି ଇକ୍ୱାଲିଟି ବିଫୋର୍ ଲ, delivering public services, okay, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ରେ ସବୁ ଜିନିଷ ଗୁଡ଼ାକ ଲୋକମାନଙ୍କ ପାଖେ ପହଞ୍ଚାଇବା ପାଇଁ ହେଲା, କନଷ୍ଟିଟ୍ୟୁସନାଲ ରିଫର୍ମସ୍, ସାମ୍ବିଧାନରେ କୌଣସି ପ୍ରକାର ରିଫର୍ମ କରିବାକୁ ହେଲା, ଲୋକାଲ୍ କାପାସିଟି ବିଲ୍ଡିଂ, ଲୋକାଲ୍ ଏରିଆରେ ଲୋକମାନଙ୍କର ଦକ୍ଷତା ବୃଦ୍ଧି କରାଯାଇପାରିବ ଏବଂ ତାଙ୍କର ଅଲ୍ଟରନେଟିଭ୍ ଲାଇଭଲିହୁଡ୍ କିଭଳି ଭାବରେ ତିଆରି କରାଯାଇପାରିବ, ଏହି ସବୁ କ୍ଷେତ୍ରରେ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବା ସିଭିଲ୍ ସୋସାଇଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲିକି ଏହି ଆପ୍ରୋଚ୍ ମତବ୍ୟକ୍ତ କରେ। ତେଣୁ ଏଥିରେ କୌଣସି କ'ଣ ଯେ ଏମାନେ ମଧ୍ୟ କନଫ୍ଲିକ୍ଟକୁ ମନିଟର କରିପାରନ୍ତି, ସଂଘର୍ଷକୁ ସେମାନେ ମନିଟର କରିପାରିବେ, ବୁଝାସୁଝା କରିପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଏଜୁକେସନ୍ ହେଲା, ପିସ୍ ବିଲ୍ଡିଂ କନଷ୍ଟିଟ୍ୟୁନ୍ସି ହେଲା, ଏଥିରେ ସେମାନଙ୍କର ଇନଭଲଭମେଣ୍ଟ ରହିଛି ଏବଂ ଏମାନଙ୍କ ଦ୍ୱାରା ପିସ୍ ବିଲ୍ଡିଂ ପ୍ରୋସେସେସଟା ସହଜ ହୋଇଥାଏ ବୋଲି ମତବ୍ୟକ୍ତ କରାଯାଉଛି। ଏବଂ ଆଉ ଗୋଟେ ଆପ୍ରୋଚ୍ ହେଉଛି କ'ଣ ନା ଫେମିନିଷ୍ଟ ଆପ୍ରୋଚ୍। ଫେମିନିଷ୍ଟ ଆପ୍ରୋଚ୍ ଆଙ୍କର ପର୍ସପେକ୍ଟିଭଟା ଫେମିନିଷ୍ଟ ଦୃଷ୍ଟିକୋଣରୁ interesting ମୋତେ ଆମେ ଦେଖୁ ନା ଦି ଫେମିନିଷ୍ଟ regret that feminist approach have been underutilized in peace building at community, national and international level. Women are often seen as helping the mainstream as an easy way to be accepted and to make contribution to peace building. ଯଦି ଆମେ ଦେଖିବା ପିଲାମାନେ ଫେମିନିଷ୍ଟ ଆପ୍ରୋଚ୍ କ'ଣ କହୁଛି ଯେ ଫେମିନିଷ୍ଟ ମାନେ କହୁଛନ୍ତି ତାଙ୍କର ଯେଉଁ ମ୍ୟାନ୍ ପାୱାର ଅଛି, ତାଙ୍କର ଯେଉଁ ନାରୀବାଦୀ ଦୃଷ୍ଟିକୋଣ ଦେଖିଲେ ତାଙ୍କର ଯେଉଁ ଦକ୍ଷତା ଅଛି ତାକୁ କେଉଁଠି ନା କେଉଁଠି ୟୁଟିଲାଇଜ୍ ଭଲ ଭାବରେ କରାଯାଉ ନାହିଁ। ଯେକୌଣସି ମେନଷ୍ଟ୍ରିମ୍ ଜାଗାରେ ମହିଳାମାନଙ୍କୁ କୌଣସି ପ୍ରକାର ଭୂମିକା ଦିଆଯାଉ ନାହିଁ। ଯଦି ମହିଳାମାନଙ୍କୁ ସେ କ୍ଷମତା ଦିଆଯାଇଥାନ୍ତା ତାହେଲେ ମହିଳାମାନେ ବହୁତ ଭଲ ଭାବରେ କଣ୍ଟ୍ରିବ୍ୟୁଟ୍ କରିପାରିଥାନ୍ତେ ଶାନ୍ତି ନିର୍ମାଣ କରିବାକୁ ବା ପିସ୍ ବିଲ୍ଡିଂରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମିତି କହୁଛି ଯେ ଫେମିନିଷ୍ଟ ବିଲିଭ୍ ଦ୍ୟାଟ୍ in spite of women's continued marginalizations in international peace and security discourse, their work in actual peace building has been substantial in almost all societies, and that is and, and that its importance is being increasingly recognized across the world. They call for gendering of peace building approaches and strategies, calls for inclusion of women's skill and capabilities into peace building, especially projects like healing, reconciliation, reintegration and demilitarization. ସେମାନଙ୍କ ଦୃଷ୍ଟିକୋଣ କହୁଛି ଯେ ସେମାନେ କହୁଛନ୍ତି ମହିଳାମାନଙ୍କୁ ଗୋଟେ ମାର୍ଜିନାଲାଇଜ୍ କରାଯାଇଛି, ମହିଳାମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଏକ୍ସକ୍ଲୁଜନ୍ କରାଯାଇଛି। ନା ଯେତେବେଳେ ଶାନ୍ତି ସୁରକ୍ଷାର ଡିସ୍କୋର୍ସ ବା ଆଲୋଚନା ହୁଏ ସେତିକିବେଳେ କେବଳ ପୁରୁଷମାନେ, ଫର ଏକ୍ସାମ୍ପଲ୍ ରଷିଆ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ଇସ୍ରାଏଲ ପାଲେଷ୍ଟାଇନ୍ ଭିତରେ ଯୁଦ୍ଧ ଚାଲିଛି, କି ଇଣ୍ଡିଆ ପାକିସ୍ତାନ ସହିତ ଯୁଦ୍ଧ ଚାଲିଛି, ତେଣୁ ଯେକୌଣସି ଯୁଦ୍ଧ ଦେଖ, ସଂଘର୍ଷ କନଫ୍ଲିକ୍ଟ ଦେଖ, ସେଥିରେ ଇନଭଲଭମେଣ୍ଟ କାହାର ଅଛି ନା ବହୁତ ଗୁଡ଼ିଏ କ୍ଷେତ୍ରରେ କେବଳ ପୁରୁଷମାନଙ୍କ ଭିତରେ କନଫ୍ଲିକ୍ଟ ବା ଡିସ୍କସେସ୍ ଚାଲିଥାଏ। କେମିତି ସିକ୍ୟୁରିଟି କଥା ହେଲା, ପିସ୍ ହେଲା, ଯେମିତି ଆର୍ମି ହେଲା, ନାଭାଲ ହେଲା, ଏୟାରଫୋର୍ସ ହେଲା, ଆମର ସମସ୍ତେ ଜେନେରାଲ କିଏ ସମସ୍ତେ ସବୁବେଳେ ପୁଅ ଅଛନ୍ତି। କେଉଁଠି ନା କେଉଁଠି ନାରୀମାନଙ୍କୁ ସେ ସୁଯୋଗ ଦିଆଯାଉ ନାହିଁ। କିନ୍ତୁ ଯଦି ନାରୀମାନଙ୍କୁ ଭଲ ଭାବରେ ରେକଗ୍ନାଇଜ୍ ଦିଆଯାଇଥାନ୍ତା ତାହେଲେ ନାରୀମାନେ ଆକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିଥାନ୍ତେ। କିନ୍ତୁ ସେମାନଙ୍କର ଦକ୍ଷତା, ସେମାନଙ୍କର ଷ୍ଟ୍ରାଟେଜିକୁ ସେମାନେ ବ୍ୟବହାର କରିକି ଶାନ୍ତିଟା ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା କରାଯାଇ ପାରିଥାନ୍ତା। ଯେମିତିକି ସେ କହୁଛନ୍ତି ହିଲିଂ, ରିକନ୍ସିଲିଏସନ୍, ରିଇଣ୍ଟିଗ୍ରେସନ୍, ଡିମିଲିଟାରାଇଜେସନ୍, ଯେତେବେଳେ ମହିଳାମାନଙ୍କୁ ଯେତେବେଳେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବେ ସେତେବେଳେ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା କମ୍।
ଏଇଟା ନର୍ମାଲି ଆମେ ଜାଣିଛେ ଯେ ନାରୀମାନେ ଟିକେ କୋମଳ, ଟିକେ ସଫ୍ଟ, ସେମାନେ ଏତେ ଜଲ୍ଦି ଆଗ୍ରେସିଭ୍ ଆଟିଟ୍ୟୁଡ୍ ସେମାନେ ଦେଖନ୍ତି ନାହିଁ। ତ ଯେଉଁଟାକି ବିଭିନ୍ନ ସମୟରେ କ'ଣ ହୁଏ ଗୋଟେ ପଜିଟିଭ୍ ଭାଇବ୍ସ ତିଆରି କରେ ଏବଂ ଯେଉଁଟା ପିସ୍ ବିଲ୍ଡିଂ ପ୍ରୋସେସ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ ଦେଖୁଥିବା ସ୍କୁଲ କଲେଜ କ୍ଲାସ୍ ଏବଂ ଫ୍ୟାମିଲିରେ କି ଆମ ଗାଁ ଫାଁରେ ଦେଖୁଥିବା ଆମେ ଯଦି ଆମେ ଦେଖିବା ଯେ ମାକ୍ସିମମ୍ ଏବେ ପୁଅମାନେ ବହୁତ ଜୋରସୋର କେଉଁଠି ମାଡ଼ଗୋଳି ଲାଗିଥିବେ, ଫାଇଟ୍ ଲାଗିଥିବେ, ସଂଘର୍ଷ ହୋଇଥିବେ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ସେମାନେ ଇନଭଲ୍ଭ ଥିବେ। କିନ୍ତୁ ଝିଅମାନଙ୍କର ତାଙ୍କ ତୁଳନାରେ ବହୁତ କମ୍। ସେମାନେ ଏତେ ମାତ୍ରାରେ ଭାଇଲେନ୍ସ କରନ୍ତି ନାହିଁ। ସମରୀରେ ଦେଖିବାକୁ ଗଲେ କ'ଣ କୁହାଯାଏ ଏଥିରେ ନା each conflict is unique in its own way. Therefore, a right mix of approaches would be naturally necessary. We have learned that scholars and thinkers have come up with a variety of approaches to highlight different aspects in peace building. For example, the top middle grassroots approach identify the interlinkages among the three levels at which peace building needs to be pursued for the best possible result. On a different note, another approach emphasizes the need to adopt an integrated, coordinated approach for the peace building. ମାନେ ଆମେ ଯେତେବେଳେ ସବୁ ଆପ୍ରୋଚ୍ ଦେଖିଲେ ସବୁ ଆପ୍ରୋଚ୍ର ଭିନ୍ନ ଭିନ୍ନ ଦୃଷ୍ଟିକୋଣ ରହିଛି ଏବଂ ନିଜ ହିସାବରେ କେଉଁ ଆପ୍ରୋଚ୍ ଠିକ୍ ହେବ ଆମେ 100% କହିପାରିବା ନାହିଁ। କିନ୍ତୁ ନର୍ମାଲି ଯେମିତି ଆମେ କହୁଛେ ଟପ୍ ମିଡ଼ିଲ୍ ତାପରେ ବଟମ୍ ଅପ୍ ଆପ୍ରୋଚ୍ ତାଙ୍କ ଭିତରେ କୋର୍ଡ଼ିନେସନ୍ ହେଲେ ପିସ୍ ବିଲ୍ଡିଂ ହେଇପାରିବ। କିଏ କହୁଛି ଭଲ ଭାବରେ କୋର୍ଡ଼ିନେସନ୍ ରହିବ, ଇଣ୍ଟିଗ୍ରେଟେଡ୍ ରହିବ, ତାହେଲେ ଯାଇକି ପିସ୍ ବିଲ୍ଡିଂ ହେଇପାରିବ। ସୋ ଦିଜ୍ ଆର୍ ଦି ଡିଫରେଣ୍ଟ ଆପ୍ରୋଚ୍ and different approaches have different viewpoints and the situations are also different. ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତି ଅନୁସାରେ କେଉଁ କେଉଁ ଆପ୍ରୋଚ୍ ରହିବ ସେଇଟା ସେଇ ସିଚୁଏସନ୍କୁ ଦେଖିକି ହିଁ ନିଆଯାଇପାରିବ। ଓକେ, ଏବେ ଦେଖିବା ଯେ ପୋଷ୍ଟ କନଫ୍ଲିକ୍ଟ ରିକନଷ୍ଟ୍ରକ୍ସନ୍ସ ଆଣ୍ଡ ରିହାବିଲିଟେସନ୍। ପିଲା ଗୋଟେ ମିନିଟ୍, ଜଷ୍ଟ ଏ ମିନିଟ୍। Post conflict reconstructions and rehabilitations. Like conflict has been a feature of human history and has shaped civilizations. It emerges from political differences and ideological divides between relatives and ethnicity. Conflict, conflicts among societies and peoples also arise from failed political institutions resulting in poor governance, lack of political and social justice, accountability and transparency of the government, corruption, abuse of political power, and high levels of corruption. This deficiency in governance have resulted in civil war that threatened the stability of state. Conflict ଆମେ ଯଦି ଦେଖିବା ତାହେଲେ
issues ଯୋଉଟାକି ହ୍ୟୁମାନ୍ ସିଭିଲାଇଜେସନ୍ ବାରମ୍ବାର ଦେଖିବାକୁ ଆମେ ପାଉ। ଏବେ ପ୍ରତ୍ୟେକ ବିଭିନ୍ନ କାରଣ ପାଇଁ ହେଇଥାଏ। ପଲିଟିକାଲ୍ ଡିଫରେନ୍ସେସ୍ ନେଇ ହେବ, ଆଇଡ଼ିଓଲୋଜିକାଲ୍ ଡିଫରେନ୍ସେସ୍ ଦେଲେ ହେବ, ବିଭିନ୍ନ ପ୍ରକାର ରିଲିଜିଅନ୍, ବିଭିନ୍ନ ପ୍ରକାର ଏଥିନିସିମ୍, ସଂସ୍କୃତି, ପରମ୍ପରା, ଦୃଷ୍ଟିଭଙ୍ଗୀ ସବୁ କ୍ଷେତ୍ରରୁ ବିଭିନ୍ନ ପ୍ରକାର ଡିଫରେନ୍ସେସ୍ ଷ୍ଟାର୍ଟ ହେବ, ଯେଉଁଟାକି ପରିବର୍ତ୍ତନ ହେବ। ଏବଂ ଯେଉଁ ପଲିଟିକାଲ୍ ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି ସେମାନଙ୍କର ଦୁର୍ବଳତା ଏବଂ ନ୍ୟାୟ ପ୍ରଦାନ କରିବାର ଯେଉଁ କ୍ଷମତା ଏବଂ ତାଙ୍କର ଦକ୍ଷତାରେ କମ୍ ଥିବା ପାଇଁ, କରପସନ୍ ମୁକ୍ତ ଥିବା ପାଇଁ, ପଲିଟିକାଲ୍ ୱିଲ୍ ନଥିବା ପାଇଁକି ଏବଂ ବିଭିନ୍ନ କ୍ଷେତ୍ରରେ ପଭର୍ଟି ପାଇଁକି କନଫ୍ଲିକ୍ଟଟା ଦେଖା ଦେଇଥାଏ। ଏବଂ ଏଥିପାଇଁ କ'ଣ ହୁଏ, ବିଭିନ୍ନ ପ୍ରକାର ଡେଫିସିଏନ୍ସି ଆସେ, ଗଭର୍ଣ୍ଣମେଣ୍ଟର ଦୁର୍ବଳତା ସାମ୍ନାକୁ ଆସେ, ଯାହାଫଳରେ କି ସିଭିଲ୍ ୱାର୍ ଆସିବ ଏବଂ ସିଭିଲ୍ ୱାର୍ ଆସିଲେ ସେ ରାଷ୍ଟ୍ରର ଷ୍ଟାବିଲିଟି ବା ରାଷ୍ଟ୍ରର ସ୍ଥାୟୀତ୍ୱ ବା ରାଷ୍ଟ୍ରର ଶାନ୍ତି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। Now, in contemporary times, conflict become transnational in nature, and its actors have challenged state authority. At another level, nature-based causes such as climate change has further contributed to conflict among humans. These varying forms of conflict leave societies destroyed with long-lasting adversarial impact on the lives of people. ବର୍ତ୍ତମାନ ଏଇ ଯେଉଁ କଣ୍ଟେମ୍ପୋରାରୀ ଟାଇମ୍, ବର୍ତ୍ତମାନ ସମୟରେ ଯେଉଁ କଣ୍ଟେକ୍ଟ ଗୁଡ଼ାକ ଅଛି ଯେ ଗୋଟେ ଦେଶ ଭିତରେ ଆଉ ସୀମିତ ହେଇକି ରହିବ ନାହିଁ, ସେଟା ଟ୍ରାନ୍ସନ୍ୟାସନାଲ୍ ହେଇଯାଇଛି, ଆନ୍ତଃରାଷ୍ଟ୍ରୀୟ ହେଇଯାଇଛି ଏବଂ ଏହାର କାରଣ ମଧ୍ୟ ଭିନ୍ନ ହୋଇଯାଇଛି। ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁଟା ଆସୁଛି ଯେମିତିକି କ୍ଲାଇମେଟ୍ ଚେଞ୍ଜ, ଯେଉଁଟାକି ବିଭିନ୍ନ ପ୍ରକାର କନଫ୍ଲିକ୍ଟ ତିଆରି କରୁଛି। ଯେମିତି ଏ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା କ'ଣ ହେଉଛି, ସି ଲେଭେଲଟା ଆସ୍ତେ ଆସ୍ତେ ରାଇଜ୍ ହେଉଛି, ଯେଉଁଥିରେ ବିଭିନ୍ନ ପ୍ରକାର ସମସ୍ୟା କନଫ୍ଲିକ୍ଟ ମଧ୍ୟ ତିଆରି କରୁଛି। ଯେଉଁ ଦେଶମାନେ ଆଇଲାଣ୍ଡ ଭଳିଆ ଦେଶ, ଯେଉଁ ସମୁଦ୍ର ମଧ୍ୟରେ ଛୋଟ ଛୋଟ ଦେଶ ଅଛନ୍ତି, ସେଠି ବିଭିନ୍ନ ପ୍ରକାର ସମସ୍ୟା ତିଆରି କରୁଛି। ସୋ ବର୍ତ୍ତମାନ ଏଇଟା କ'ଣ ହେଉଛି, ଲୋକମାନଙ୍କର ଜୀବନରେ ଗୋଟେ ଆଡଭର୍ସାରୀ ଇମ୍ପାକ୍ଟ ବର୍ତ୍ତମାନ ଆଣିବାକୁ ଯାଉଛି। According to Global Conflict Barometer, a report published by the Institute for International Conflict Research at the University of Heidelberg, there were 365 political conflicts recorded in 2009, and these included 7 wars and 24 severe crises that witnessed massive violence। ଯଦି ଆମେ ଗୋଟେ ରିପୋର୍ଟ ଦେଖିବା, ଗ୍ଲୋବାଲ୍ କନଫ୍ଲିକ୍ଟ ବାରୋମିଟର ରିପୋର୍ଟ, ସେଥିରେ କହୁଛି ଯେ 365ଟା କନଫ୍ଲିକ୍ଟ, ପଲିଟିକାଲ୍ କନଫ୍ଲିକ୍ଟ, ରାଜନୈତିକ ହିଂସା 2009ରେ ଦେଖିବାକୁ ପାଇଛି ଏବଂ ଏଥିରେ 7ଟା ଯୁଦ୍ଧ ହୋଇଛି ଏବଂ 24ଟା ସାଂଘାତିକ କ୍ରାଇସିସ୍ ଦେଖାଯାଇଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଭାଇଲେନ୍ସ ବା ହିଂସାର ଆଚରଣ କରାଯାଇଛି। Further, the number of conflicts increased from 353 in 2008 to 365 in 2009। ତାପରେ ମଧ୍ୟ ଆହୁରି ତା'ର ନମ୍ବର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। The report also notes that the total number of non-violent conflicts rose by 10, as did the number of crises. However, the number of highly violent conflicts decreased from 9 wars and 30 severe crises. A total of 39 highly violent conflicts in 2008 and 13 highly violent in 2009। तो यही भाବରେ ବିଭିନ୍ନ ପ୍ରକାର କନଫ୍ଲିକ୍ଟ, ସିଭିୟର କ୍ରାଇସିସ୍ ଦେଖାଦେଇଛି, ଯେଉଁଥିରେ ଭାଇଲେଣ୍ଟ ହେଇଛି ଏବଂ ବହୁତ ଲୋକମାନଙ୍କର ଭିନ୍ନ ଜୀବନ ନଷ୍ଟ ହୋଇଛି। ଓକେ, ଆମେ ଯଦି ବୁଝିବା ପିଲାମାନେ ପୋଷ୍ଟ କନଫ୍ଲିକ୍ଟ ରିକନଷ୍ଟ୍ରକ୍ସନ୍ ଆଉ ରିହାବିଲିଟେସନ୍ କ'ଣ? Now, the World Bank defines post-conflict reconstructions as the rebuilding of socio-economic framework of society and the reconstruction of
The enabling condition for functioning peacetime society, the framework of governance and rule of law. It is noted that post-conflict reconstruction is a process of rebuilding war-affected communities and includes the process of rebuilding the political, security, social, economic dimension of the society emerging from conflict. Reconstruction ମାନେ ହେଉଛି କ'ଣ ଯେ ସେହି ଦେଶ ଗୁଡ଼ାକରେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ତାକୁ ରିକନଷ୍ଟ୍ରକ୍ଟ କରିବା ପୁନଃ ନିର୍ମାଣ କରିବା ଯାହାଫଳରେ କି ସେଠି ଶାନ୍ତି ପ୍ରତିଷ୍ଠା ହେବ ଯେମିତି ଆଗରୁ ରୁଲ୍ ଅଫ୍ ଲ ଥିଲା ଗଭର୍ଣ୍ଣାନ୍ସ ସିଷ୍ଟମ୍ ଥିଲା ସେଇଭଳି ଭାବେ ପୁନଃ ସେଠି ପ୍ରତିଷ୍ଠା କରାଯିବ ଯାହାଫଳରେ କି ସେଇ ଲୋକମାନେ ଶାନ୍ତିରେ ସୁରକ୍ଷାରେ ତାଙ୍କର ଜୀବନକୁ ସେମାନେ ଅତିବାହିତ କରିପାରିବେ For the purpose of the chapter, post-conflict reconstruction and rehabilitation can be defined as the process of developing long-term programs that are designed for improving the economic well-being of the affected societies and the people, and also developing institutions that can deliver governance and political and social justice. Complete reconstruction ଆଉ rehabilitationକୁ ଆମେ ଡିଫାଇନ୍ କରିପାରିବା ଯାହାଫଳରେ କି ଯେଉଁ ଏରିଆସ୍ ବା ସୋସାଇଟି ସବୁ ଗୋଟେ ଆଫେକ୍ଟେଡ୍ ହେଇଯାଇଛି ସେଠି ପୁନର୍ବାର ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନର ନିର୍ମାଣ କରାଇବା ଯାହାଫଳରେ କି ସିଏ ସୁଶାସନ ପ୍ରଦାନ କରିବ ସାମାଜିକ ନ୍ୟାୟ ଏବଂ ରାଜନୈତିକ ନ୍ୟାୟ ସମସ୍ତଙ୍କୁ ପ୍ରଦାନ କରିବ ଏବଂ ସମାଜ ପୁନଃ ଶାନ୍ତି ପ୍ରତିଷ୍ଠା ହୋଇପାରିବ In the broad sense, the reconstruction entails the rebuilding of governance structure, institutions, and conditions that have existed prior to war. It also includes the rehabilitation and restoration of basic services like health and education. ଯଦି broader senseରେ ଦେଖିବା reconstruction କହୁଛି କ'ଣ ପୁନର୍ବାର rebuilding the governance structure ପୁନର୍ବାର ସେଇ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ସଂସ୍ଥା ଅଛି ଇନଷ୍ଟିଟ୍ୟୁସନ୍ ଅଛି ତାକୁ ତାହା ଯେମିତି ଯୁଦ୍ଧ ପୂର୍ବରୁ ଯେଉଁଭଳି ଭାବରେ ଥିଲା ତାକୁ ପୁନଃ ସ୍ଥାପନ କରିବା ଏବଂ ଲୋକମାନଙ୍କର ଜୀବନଯାପନକୁ ପୁନଃ ଥଇଥାନ କରିବା ତାଙ୍କର ଏଜୁକେସନ୍ ତାଙ୍କର ହେଲ୍ଥ କେୟାର ସିଷ୍ଟମ୍ ଯେମିତି ଥିଲା ପିସ୍ ଟାଇମ୍ରେ ଥିଲା ସେଇଭଳି ଭାବରେ ପୁନଃ ସ୍ଥାପନ କରିବାକୁ ଆମେ କହୁଛେ ରିକନଷ୍ଟ୍ରକ୍ସନ୍ ଏଇ ଯେଉଁ ରିକନଷ୍ଟ୍ରକ୍ସନ୍ କରିବା ପାଇଁକି କେଉଁମାନେ ଆକ୍ଟର୍ସ ରହିଲେ ଷ୍ଟେକ୍ ହୋଲ୍ଡର ରହିଲେ କେଉଁମାନଙ୍କ ଦ୍ୱାରା ଆମେ ସମାଜକୁ ରିହାବିଲିଟେଟ୍ କରିପାରିବା ରିକନଷ୍ଟ୍ରକ୍ଟ କରିପାରିବା ଏଥିରେ କାହାର ଭୂମିକା କ'ଣ ରହିଛି It is an acknowledged fact that no single actor can manage the post-conflict reconstructions and rehabilitations and requires the assistance and support of a variety of factors both at government and non-government levels. Among these, the government are the most important player and without their support, rehabilitation and reconstruction effort will yield little in improving the well-being of the affected people. Multilateral institutions such as United Nations and the financial institutions such as World Bank, Asian Development Bank emerged as significant stakeholders in the process of reconstruction and rehabilitation. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଏଥିରେ ମୁଖ୍ୟ ଭୂମିକା କିଏ ନା ରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ରାଷ୍ଟ୍ର ବା ସରକାର ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଯଦି ସରକାର ନ ଚାହିଁବେ ତାହେଲେ ଲୋକମାନଙ୍କୁ ରିକନଷ୍ଟ୍ରକ୍ଟ କରିବା
ରିହାବିଲିଟେଟ୍ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। କାହିଁକିନା ସରକାରଙ୍କ ପାଖରେ ବିଭିନ୍ନ institutions, the government can provide the better facilities to the affected people. So without the will of the government, it is completely impossible to rehabilitate or to reconstruct the societies. ଏବଂ ପ୍ରଥମେ ରହିଲା ଯେ ସରକାରଙ୍କର ଭୂମିକା ଏବଂ ସେକେଣ୍ଡ ରହିଲା କ'ଣ ନା କେତେ ଗୁଡ଼ିଏ ମଲ୍ଟିଲାଟେରାଲ ଇନଷ୍ଟିଟ୍ୟୁସନ୍ ଅଛି। ମଲ୍ଟିଲାଟେରାଲ ମାନେ ଅନୁଷ୍ଠାନ ଯେମିତି ୟୁନାଇଟେଡ୍ ନେସନ୍ ହେଲା, ୱାର୍ଲଡ ବ୍ୟାଙ୍କ ହେଲା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଲା, IMF ହେଲା। ଏମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଏମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାଷ୍ଟ୍ରକୁ ବିପଦ ସମୟରେ ଉଦ୍ଧାର କରିବା ପାଇଁକି ଲୋନ୍ ବା ଋଣ ପ୍ରଦାନ କରିଥାନ୍ତି। ଯେଉଁ ଋଣକୁ ବ୍ୟବହାର କରିକି ରାଷ୍ଟ୍ର ତା'ର ପୁନଃ ବିକାଶ କରିପାରିବ, ପୁନଃ ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ରହିଛି ସେଗୁଡ଼ାକୁ ପୁନଃ ଭଲ ଭାବରେ ଡେଭଲପ ବା ବିକଶିତ କରିପାରିବ। ତ ଏଥିରେ ଆକ୍ଟର ଏବଂ ଷ୍ଟେଟ୍ ଆକ୍ଟର କିଏ ରହିଲା ନା ଷ୍ଟେଟ୍ ରହିଲା ଏବଂ ମଲ୍ଟିଲାଟେରାଲ ଇନଷ୍ଟିଟ୍ୟୁସନ୍ ମାନଙ୍କର ଭୂମିକା ରହିଲା। ଏଥିରେ କ'ଣ କ'ଣ ଠିକ୍ ମ୍ୟାମ୍ ଦେଖ the role of state ରାଷ୍ଟ୍ରର ଏଥିରେ ଭୂମିକା କ'ଣ ନା the state is the primary actor in the post-conflict reconstructions and rehabilitation efforts. It should formulate and lead the development strategy and to be the driver's seat. The government must undertake economic recovery and structural adjustment program to restore macroeconomic stability and bring down the inflation. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା କାହାର ନା ଷ୍ଟେଟ୍ର। ଷ୍ଟେଟ୍ କିଭଳି ଭାବରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆପଣେଇବ, ଯେମିତି ଗୋଟେ ଡ୍ରାଇଭର ଭଳିଆ, ଡ୍ରାଇଭର ଯେମିତି ଗାଡ଼ି ଚଲେଇଲା ବେଳେ କେଉଁଠି ହମ୍ପ ଅଛି, କେଉଁଠି ଖାଲ ଅଛି, କେଉଁଠି ଉଚ୍ଚା ଅଛି, କେଉଁଠି ନିଚା ଅଛି, କେଉଁଠି ରାସ୍ତା ବଙ୍କା ଅଛି, ଡ୍ରାଇଭର ଯେମିତି ଗାଡ଼ି ଚଲେଇକି ଭଲ ଭାବରେ ତା'ର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇଥାଏ, ତା'ର ଡେଷ୍ଟିନେସନରେ ପହଞ୍ଚିଥାଏ, ଆଉ ରାଷ୍ଟ୍ରର ଭୂମିକା ମଧ୍ୟ ସେମିତି। ଯୁଦ୍ଧ ହୋଇସାରିଲା ପରେ ସେ କିଭଳି ଭାବରେ କେଉଁ ଷ୍ଟ୍ରାଟେଜି ଆପଣେଇବ ଏବଂ ରାଷ୍ଟ୍ରକୁ ଗୋଟେ ଉତ୍ତମ ଦିଗରେ ନେଇପାରିବ, ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯୁଦ୍ଧ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ। ବେକାରୀ ସମସ୍ୟା ଦେଖାଯିବ, ଉତ୍ପାଦନ କମ୍, ବିଭିନ୍ନ ପ୍ରକାର ଉତ୍ପାଦନ କମ୍ ହେଇଥିବ, ପ୍ରଡକ୍ସନ୍ ସମ୍ପୂର୍ଣ୍ଣ ରୂପେ କମ୍ ହେଇଥିବ, ବ୍ୟାଘାତ ହେଇଥିବ, ସପ୍ଲାଇ ଚେନ୍ ନଷ୍ଟ ହେଇଥିବ। ତ ସେଥିପାଇଁ ରାଷ୍ଟ୍ର କିଭଳି ଭାବରେ ପଦକ୍ଷେପ ନେଉଛି, କିଭଳି ଭାବରେ ପୁନଃ ସ୍ଥାପନ କରିପାରୁଛି ତାର ଅର୍ଥନୀତିକୁ ଏବଂ ସମ୍ପର୍କକୁ, ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତାପରେ ଆଉ କ'ଣ ନା the task of rebuilding the nation and reconstructing the social physical infrastructure is critical of the post-conflict reconstruction rehabilitation. ଗୋଟେ ଦେଶର ପୁନର୍ବାର ରିବିଲ୍ଡ କରିବାଟା, ରିକନଷ୍ଟ୍ରକ୍ଟ କରିବାଟା, ତାର ସୋସିଆଲ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରଟା ବହୁତ ଗୋଟେ କଷ୍ଟକର ବ୍ୟାପାର। ତ ସେଥିପାଇଁ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଦରକାର, ଏଜୁକେସନର ଦରକାର, ଫଣ୍ଡ ଆସୁଥିବା ଦରକାର ଏବଂ ଏହା ଗ୍ରାସରୁଟ୍ ଲେଭେଲକୁ ପହଞ୍ଚି ପାରୁଥିବା ଦରକାର। ଏବଂ ସେ କହୁଛି another level there must be collaboration between government and international community including international financial institutions for availability of fiscal resources granted growth। ଏବଂ ଆଉ ଗୋଟେ ଲେଭେଲରେ ରାଷ୍ଟ୍ର ଏବଂ ଆନ୍ତର୍ଜାତୀୟ କମ୍ୟୁନିଟି, ଆନ୍ତର୍ଜାତୀୟ ସଂଗଠନ ସେମାନଙ୍କ ସହିତ ସମ୍ପର୍କ ସୁଦୃଢ଼ କରାଯିବା ଦରକାର। ଆପଣ ଗୋଟେ ଯେମିତି ଦେଖିବାକୁ କହୁଥିଲେ ଯେ ଗୋଟେ ରାଷ୍ଟ୍ରରେ ଯେତେବେଳେ ଯୁଦ୍ଧ ହେଉଛି ତାହାର ଅର୍ଥନୈତିକ କ୍ଷେତ୍ରରେ ସେ ରାଷ୍ଟ୍ର ସମ୍ପୂର୍ଣ୍ଣ ରୂପେ ବନ୍ଦୀ ହୋଇଯାଇଥାଏ। କାହିଁକିନା ଯୁଦ୍ଧର ବିଭୀଷିକା ଦ୍ୱାରା ତା'ର ସମ୍ପୂର୍ଣ୍ଣ ରୂପେ ଯେଉଁ ଫିଜିକାଲ ଆକ୍ଟିଭିଟିସ୍ ଅଛି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ। ତାକୁ ରିଭାଇଭ୍ କରିବା ପାଇଁକି ସେହି ରାଷ୍ଟ୍ର ବା ସେହି ଗଭର୍ଣ୍ଣମେଣ୍ଟ ଆନ୍ତର୍ଜାତିକ କମ୍ୟୁନିଟି ମାନଙ୍କ ସହିତ
ଡାଇଲଗ ଡିସ୍କସନ୍ ମାଧ୍ୟମରେ କିଭଳି ଭାବରେ ସୋର୍ସ ପୁଞ୍ଜି ପାଇପାରିବ ଗ୍ରାଣ୍ଟ ହିସାବରେ ଲୋନ୍ ହିସାବରେ ସେଇଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସେଇଟା ପଇସା ଭଲ ମାତ୍ରାରେ ନ ପାଇବ ତାହେଲେ ସେ ରାଷ୍ଟ୍ର ତାକୁ ରିହାବିଲିଟେଟ୍ କରିବାକୁ ରିକନଷ୍ଟ୍ରକ୍ସନ୍ କରିବା ପାଇଁକି ସମ୍ପୂର୍ଣ୍ଣ ରୂପେ କଷ୍ଟସାଧ୍ୟ ହେଇପାରିବ। ତାପରେ ହେଉଛି କ'ଣ ଦି ଗଭର୍ଣ୍ଣମେଣ୍ଟ ମଷ୍ଟ ଇନଭଲ୍ଭ ଲଙ୍ଗ ଟର୍ମ ପ୍ଲାନ୍ for development that are fully integrated in national development policies, plans and strategies. ସରକାରକୁ ବିଭିନ୍ନ ପ୍ରକାର ପଲିସିସ୍ ଗୁଡ଼ା ନ୍ୟାସନାଲ୍ ଲେଭେଲରେ ବିଭିନ୍ନ ପଲିସି ପ୍ଲାନ୍ ଷ୍ଟ୍ରାଟେଜି ଗୁଡ଼ା ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ। ଯାହା ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିବାକୁ ପଡ଼ିବ, ଯାହାଫଳରେ କି ଲୋକମାନଙ୍କର ସିକ୍ୟୁରିଟି, ହ୍ୟୁମାନ୍ ଡେଭଲପମେଣ୍ଟ, ରିବିଲ୍ଡ ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ୍ ଗ୍ରୋଥ୍ ଏବଂ ପ୍ରାଇଭେଟ୍ ସେକ୍ଟରଙ୍କର ପାର୍ଟିସିପେସନ୍ ଦ୍ୱାରା ଗୋଟେ ଇନକ୍ଲୁସିଭ୍ ଇକୋନୋମିକ୍ ଗ୍ରୋଥ୍ ହେଇପାରିବ। ତା ଛଡ଼ା ଏଥିରେ ରୋଲ୍ ଅଫ୍ ୟୁଏନ୍ କ'ଣ? ପ୍ରଥମେ ଦେଖିଲେ ଷ୍ଟେଟ୍ର ରୋଲ୍ କ'ଣ, ଏବଂ ଏବେ ଦେଖିବା କି ରୋଲ୍ ଅଫ୍ ୟୁନାଇଟେଡ୍ ନେସନ୍ କ'ଣ। Now, United the UN member state established a peace building commission to fill the institutional gap that exists with regards to assisting countries to make the transition from war to lasting peace. In September 2005, during United Nations World Summit and the 16th session of General Assembly, the recommendations of report were reviewed. Kofi Annan noted our record of success in mediating and implementing peace agreement is sadly blemished by some devastating failure. Indeed, several of the most violent and tragic episodes of 1990s occurred after the negotiation of peace agreement. ଏଥିରେ ୟୁନାଇଟେଡ୍ ନେସନ୍ର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବେଳେବେଳେ କ'ଣ ହୁଏ ୟୁନାଇଟେଡ୍ ନେସନ୍ର ରେକମେଣ୍ଡେସନ୍ସ ବା ରିପୋର୍ଟ ଯଦି ଆମେ ଦେଖିଲେ ଜାଣିପାରିବା ଯେତିକି ମାତ୍ରାରେ ପିସ୍ ଆଗ୍ରିମେଣ୍ଟରେ ୟୁନାଇଟେଡ୍ ନେସନ୍ର ସହଭାଗିତା ଥାଏ, ମାତ୍ର ବିଶେଷ ଭାବରେ ବହୁତ ଗୁଡ଼ିଏ କ୍ଷେତ୍ରରେ ସେଇଟା ଫେଲୁଅର୍ ହେଇଯାଇଛି। ଯାହାଫଳରେ କି ଯେଉଁ କଥାବାର୍ତ୍ତା ନେଗୋସିଏସନ୍ ଆଗ୍ରିମେଣ୍ଟ ମିଡ଼ିଏସନ୍ ଆଦିରେ ୟୁନାଇଟେଡ୍ ନେସନ୍ ଯେତେବେଳେ ଚେଷ୍ଟା କରେ ସବୁ ସମାଧାନ କରିବାକୁ, ବହୁତ ଗୁଡ଼ିଏ ରାଷ୍ଟ୍ର ୟୁନାଇଟେଡ୍ ନେସନ୍ର କଥାକୁ ମଧ୍ୟ ମାନି ନଥାନ୍ତି। ଯାହାଫଳରେ କ'ଣ ହୁଏ ଯେଉଁ ୟୁନାଇଟେଡ୍ ନେସନ୍ର ଯେଉଁ ରୋଲ୍ ଲିଭିବା କଥା ସେ ତାକୁ ଭଲ ଭାବରେ ଲିଭେଇ ପାରେ ନାହିଁ। ଆମେ ସବୁ ଜାଣିଛେ ଯେ ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା ମଧ୍ୟ ୟୁନାଇଟେଡ୍ ନେସନ୍ କିଛି ତା'ର କାର୍ଯ୍ୟ ଭଲ ଭାବରେ କରିପାରୁନଥିଲା। କାହିଁକିନା ଯେତେବେଳେ ଯେତେବେଳେ ୟୁଏସ୍ କୌଣସି ପ୍ରକାର ଜିନିଷ ଆଣିଥିଲା, କୌଣସି ପ୍ରକାର ବିଲ୍ ଆଣିଥିଲା, ବିଭିନ୍ନ ପ୍ରକାର ରେଜୁଲେସନ୍ ଆଣିଥିଲା, ସେଥିରେ ରଷିଆ ବି ୟୁଜ୍ କରୁଥିଲା। ଯେତେବେଳେ ରଷିଆ କୌଣସି ପ୍ରକାର ରେଜୁଲେସନ୍ ଆଇନ ଫାଇନ ଏସବୁ ତିଆରି କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଆମେରିକା ମଧ୍ୟ ଇଣ୍ଟରଫିୟର କରୁଥିଲା। ଯାହାଫଳରେ କି ଯେଉଁ ଜାଗାରେ ଶାନ୍ତି ବଜାୟ ରଖିବା ପାଇଁ ଯେଉଁଥିରେ ୟୁନାଇଟେଡ୍ ନେସନ୍ ଇଣ୍ଟରଫିୟରେନ୍ସ ବହୁତ ଆବଶ୍ୟକ ଥିଲା, ୟୁନାଇଟେଡ୍ ନେସନ୍ କେବଳ ଗୋଟେ ସାଇଲେନ୍ସ ସ୍ପେକ୍ଟାଟର୍ ହେଇକି ସବୁ କାର୍ଯ୍ୟ କଲା, ମାତ୍ର ସେତିକି ମାତ୍ରାରେ ପିସ୍ ଷ୍ଟାବିଲିଟି କରିପାରିଲା ନାହିଁ। ଏଥିରେ ମିଲିଟାରୀ ମାନଙ୍କର ମଧ୍ୟ ଭୂମିକା କ'ଣ ଦେଖିବା। The role of military in the post-conflict reconstruction and rehabilitation has been an acknowledged factor. In that context, it has been noted that the use of military force in the aftermath of conflict to underpin rapid and fundamental societal transformation, including comprehensive efforts aimed to engineering major social, political, economic reconstruction. The military is an important tool for post-conflict reconstructions and rehabilitation in at least three areas: establishing a secure and safe environment for the people at large and for the development agencies to commence their activities,
restoring the essential services to an acceptable standard, creating stable conditions for development and economic growth. ଆର୍ମି ବା ମିଲିଟାରୀର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମିଲିଟାରୀ ତା'ର ଫୋର୍ସ ୟୁଜ୍ କରିକି ଯଥାଶୀଘ୍ର ବହୁତ ଜଲ୍ଦି ଗୋଟେ ସୋସାଇଟିରେ ଟ୍ରାନ୍ସଫର୍ମେସନ୍ ଆଣିଦେଇପାରିବ। କାହିଁକିନା ଆର୍ମି ପାଖରେ ସେ କ୍ଷମତା ରହିଛି, ତାଙ୍କର ଗୋଟେ କୋଅପରେଟିଭ୍ ଏଫର୍ଟ ରହିଛି, ଯାହାଦ୍ୱାରା କି ସେ ବିଶେଷ ଭାବରେ ସମାଜକୁ ବହୁତ ଜଲ୍ଦି ରିକନଷ୍ଟ୍ରକ୍ସନ୍ କରିଦେଇପାରିବ। ଯେମିତି ପର୍ଟିକୁଲାର ତିନିଟା ଏରିଆଜ୍ ଅଛି ଯେଉଁଥିରେ କି ଆର୍ମିମାନଙ୍କର ରିକନଷ୍ଟ୍ରକ୍ସନ୍ ରିହାବିଲିଟେସନ୍ କରିବାର ଭୂମିକା ଅଧିକ। ନା କୋଉଥିରେ ନା ଗୋଟେ ସିକ୍ୟୁର୍ ଆଉ ସେଫ୍ ଏନ୍ଭାରମେଣ୍ଟ ଲୋକମାନଙ୍କ ପାଇଁ ତିଆରି କରିବ, ଯେଉଁଥିରେ ଲୋକମାନେ ଭଲ ଭାବରେ ଶାନ୍ତିରେ ସେମାନେ ବସବାସ କରିପାରିବେ ଏବଂ ସେମାନଙ୍କର କୌଣସି ପ୍ରକାର ଭୟ ନଥିବ। ତାଙ୍କର ଟ୍ରେଡ୍ କମର୍ସ ଆକ୍ଟିଭିଟିସ୍ରେ କୌଣସି ପ୍ରକାର ଭୟ ସେମାନଙ୍କୁ ନଥିବ। ସେ ଭଲ ଭାବରେ ତାଙ୍କର ଦୈନନ୍ଦିନ କାର୍ଯ୍ୟକୁ ଭଲ ଭାବରେ କରିପାରୁଥିବେ। ତା ଛଡ଼ା ରିଷ୍ଟୋରିଂ ଏସେନ୍ସିଆଲ୍ ସର୍ଭିସ୍, ଯେଉଁଗୁଡ଼ାକ ଏସେନ୍ସିଆଲ୍ ସର୍ଭିସ୍ ରହିଲା, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଯୋଗାଯୋଗ, ପରିମଳ ବ୍ୟବସ୍ଥା, ଏଗୁଡ଼ାକୁ ଏସେନ୍ସିଆଲ୍ ସର୍ଭିସ୍ ଗୁଡ଼ାକୁ କିଭଳି ଭାବରେ ପୁଣି ଥରେ ଚାଲୁ କରାଯାଇପାରିବ, ସେଥିରେ ଆର୍ମିର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା କ୍ରିଏଟିଂ ଷ୍ଟେବଲ୍ କଣ୍ଡିସନ୍ସ ଫର୍ ଡେଭଲପମେଣ୍ଟ ଆଣ୍ଡ ଇକୋନମିକ୍ ଗ୍ରୋଥ୍, ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଷ୍ଟେବଲ୍ କଣ୍ଡିସନ୍ ସ୍ଥାୟୀ ଭାବରେ କିଭଳି ଭାବରେ ବିକାଶ କରାଯାଇପାରିବ, ଅର୍ଥନୈତିକ ପ୍ରଗତି ହେଇପାରିବ, ସେଥିପାଇଁ ଗୋଟେ ଉତ୍ତମ ପରିବେଶ ତିଆରି କରିବାରେ ଆର୍ମିର ଭୂମିକା ରହିଛି। ଯେମିତି several militaries have developed comprehensive strategy and developed capacities to respond post conflict। ବିଭିନ୍ନ ସମୟରେ ମଧ୍ୟ ୟୁଏନ୍ ମଧ୍ୟ ବା ବିଭିନ୍ନ ପ୍ରକାର ଯେଉଁ ମିଲିଟାରୀ ଅଛନ୍ତି ଯୁଦ୍ଧ ପରବର୍ତ୍ତୀ ସମୟରେ କିଭଳି ଭାବରେ ଡିମୋବିଲାଇଜେସନ୍ ହେବ, ଭାଇଲେନ୍ସକୁ କିଭଳି ଭାବରେ କମାଯାଇପାରିବ, ବିଭିନ୍ନ ପ୍ରକାର ଯେଉଁ ଆନାର୍କିକାଲ୍ ସିଚୁଏସନ୍ ଅଛି ତାକୁ ଦୂର କରାଯାଇପାରିବ ଏବଂ ଲୋକମାନଙ୍କ ପାଖରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେ କ୍ଷେତ୍ରରେ ଆର୍ମିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦି ରୋଲ୍ ଅଫ୍ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଆଣ୍ଡ ନନ୍ ଗଭର୍ଣ୍ଣମେଣ୍ଟାଲ୍ ଅର୍ଗାନାଇଜେସନ୍। ଏଥିରେ ସିଭିଲ୍ ସୋସାଇଟି ଏବଂ ଏନ୍ଜିଓସ୍ ମାନେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେକ୍ ହୋଲ୍ଡର। ଏମାନେ ମଧ୍ୟ ଗୋଟେ କ୍ରୁସିଆଲ୍ ରୋଲ୍, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ସମାଜକୁ ରିକନଷ୍ଟ୍ରକ୍ଟ କରିବାକୁ। Okay. Generally, they help to strengthen societies through their deep understanding of local needs and culture, which act as a catalyst for the last and effective peace. Further, they fill the gap when political circumstances prevented multilateral and bilateral activities in the country। ଏମାନେ ନା ଯେଉଁ ସିଭିଲ୍ ସୋସାଇଟିସ୍ ମାନେ ରହିଲେ, ସେମାନଙ୍କର ସମାଜ ବିଷୟରେ ଗଭୀର ଜ୍ଞାନ ଥାଏ ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ଲୋକଙ୍କୁ କରିଦେଇପାରନ୍ତି ଏବଂ ଯେତେବେଳେ ରାଷ୍ଟ୍ର ସେ କାର୍ଯ୍ୟ କରିବା ପାଇଁକି ବ୍ୟସ୍ତତା ଭିତରେ ରାଷ୍ଟ୍ର ସବୁ କାର୍ଯ୍ୟ କରିପାରିନଥାଏ, ସେତିକି ବେଳେ ସିଭିଲ୍ ସୋସାଇଟି ଏଇ ଗ୍ୟାପ୍ଟାକୁ ଫିଲ୍ କରିଦେଇ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତା ଛଡ଼ା civil societies can also help manage the tension in the community by influencing political leaders and creating unofficial mechanism for the resolution of disputes. Traditional institutions and mechanisms for peace building, such as advice from elders or religious leaders, can play a significant role in peace building and reconciliation process, thereby creating a connection of trust with the local partner। ତା ଛଡ଼ା ସିଭିଲ୍ ସୋସାଇଟିର ଭୂମିକା ଟେନସନ୍କୁ ମିନିମାଇଜ୍ କରିବାରେ ତା'ର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
କାହିଁକିନା ସେ କେତେ ଗୁଡ଼ିଏ ଅନଅଫିସିଆଲ ମେକାନିଜମ୍ ଅଛି ଯେଉଁଟାକି ଡିସ୍ପ୍ୟୁଟ୍କୁ ସମାଧାନ କରିଦେଇପାରେ। ଏମିତି ଗୋଟେ ରାଷ୍ଟ୍ରର ସବୁଠାରୁ ବଡ଼ ଧାର୍ମିକ ନେତା, ଓକେ, ତାଙ୍କର ବକ୍ତବ୍ୟ, ତାଙ୍କର ମତାମତ ମଧ୍ୟ ବେଳେବେଳେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସକୁ କମେଇବାରେ ବିଶେଷ ଭାବରେ ସହାୟକ କରିଥାଏ। ଏବଂ ଲୋକାଲ ଯେଉଁ ଲୋକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସାମିଲ ଥାଆନ୍ତି, କନଫ୍ଲିକ୍ଟରେ ନିଜକୁ ସାମିଲ କରିଥାନ୍ତି, ସେତିକି ବେଳେ ମଧ୍ୟ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସହିତ ରିକନସାଇଲ୍ କରନ୍ତି, ତାଙ୍କ ସହିତ ବସିକି ପୁନର୍ବାର ଟ୍ରଷ୍ଟ ତିଆରି କରିଥାନ୍ତି, ଯାହାଫଳରେ କି ସେ ଯେଉଁ ଯୁଦ୍ଧଟାର ଯେଉଁ ଭୟାବହତା ଆସ୍ତେ ଆସ୍ତେ କମିଥାଏ। ଏବଂ ମିଡ଼ିଆର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରିକନଷ୍ଟ୍ରକ୍ଟ କରିବା ପାଇଁ, ରିହାବିଲିଟେସନ୍ କରିବା ପାଇଁ। ନା media can play a positive role in promoting peace and reconciliation. The media can also have a role in terms of social education, addressing many issues of concern to the target audience, and in the process helping to reduce tensions and to build trust within the societies. Important information can be relayed to the population regarding health, literacy, the environment in areas of conflict or post-conflict. This can include information on landmine awareness, war trauma, the general convention of the peace accord, and the demobilization process. And it may also ensure that each side in a dispute is allowed to hear the other position, thereby opening lines of communication between them. ମିଡ଼ିଆର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମିଡ଼ିଆ ଯଦି ସତ କଥାଟା ସମାଜକୁ ସମସ୍ତଙ୍କୁ ଜଣେଇବ, ଅଡ଼ିଏନ୍ସମାନଙ୍କୁ ଜଣେଇବ ଏବଂ ଯେଉଁଟା ଠିକ୍ ସେଇ କାର୍ଯ୍ୟ କଲେ ଏଇଟା ମଧ୍ୟ ଟେନସନକୁ କିଛି ମାତ୍ରାରେ ଦୂରୀଭୂତ କରିପାରିବ। ଏବଂ ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ, ସାକ୍ଷରତା ଏବଂ ଯେଉଁ ପରିବେଶ ବିଷୟରେ ବିଭିନ୍ନ ପ୍ରକାର ମତାମତ ପ୍ରଦାନ କରିବା ଦରକାର, ବିଭିନ୍ନ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା ଦରକାର ଏବଂ ଯୁଦ୍ଧର କ୍ଷୟକ୍ଷତି, ଯୁଦ୍ଧର ପରିଣାମ ସମ୍ପର୍କରେ ସଚେତନ କରାଇବା ଦରକାର, ଯାହାଫଳରେ ଲୋକମାନଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁକି ଗୋଟେ ପଜିଟିଭ୍ ଭାଇବ୍ ପ୍ରଦାନ କରିବ। ଏବଂ ଲୋକମାନଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ସୃଷ୍ଟି କରିବାରେ ମିଡ଼ିଆର ରୋଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। In the other part, media should train the local staff in reporting on conflict to de- help develop high quality and accurate coverage, establish autonomous national and local media institutions, and create a gene pool of professionals with high ethical standard। ଏବଂ ଯେଉଁ ଲୋକାଲ୍ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ କନଫ୍ଲିକ୍ଟରେ ଯେଉଁମାନେ ଅଛନ୍ତି, ସେସବୁ ଜିନିଷ ଗୁଡ଼ାକ ରିପୋର୍ଟ ମଧ୍ୟ କରାଯିବା ଦରକାର ଏବଂ ତାଙ୍କ ଭିତରେ ଡିସ୍କସନ୍ କରିକି ନୈତିକତାର ସହ ବାର୍ତ୍ତା ପ୍ରଦାନ କରାଯିବା ଦରକାର, ଯାହାଫଳରେ କି ଏ ସମସ୍ୟାର ସମାଧାନ ହୋଇପାରିବ। ଯେଉଁ ଯୁଦ୍ଧ କ୍ଷେତ୍ରରେ କ୍ଷୟକ୍ଷତି କିପରି ଭାବରେ କମ୍ୟୁନିକେସନ୍ ତିଆରି କରିକି ତାଙ୍କ ଭିତରେ ତାକୁ ରିଭିଲ୍ କରିବାରେ ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଓମେନ୍ମାନଙ୍କର ଭୂମିକା କ'ଣ? ଯେମିତି ଆଗରୁ ଆମେ କହିଲେ ଯେ ଯେଉଁ ଡିସ୍କୋର୍ସ ଅଛି, ଡିବେଟ୍ ଅଛି, ମହିଳାମାନଙ୍କୁ କେଉଁଠି ନା କେଉଁଠି ଯୁଦ୍ଧଠାରୁ ବା ମିଲିଟାରୀ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇକି ରଖାଯାଏ। କିନ୍ତୁ ଯଦି ଆମେ ଦେଖିବା ସବୁଠାରୁ ଅଧିକ ଭିକ୍ଟିମ୍ ହେଉଛନ୍ତି କିଏ ଯୁଦ୍ଧରେ? ନା ମହିଳାମାନେ। ଯେମିତି ଏଥିରେ କହୁଛି ଦି ପୋଷ୍ଟ ୱାର୍ ରିକନଷ୍ଟ୍ରକ୍ସନ୍ ପ୍ରୋସେସ୍ ଇନକ୍ରିଜ୍ ଦି ରିକନଫିଗୁରେସନ୍ ଅଫ୍ ଜେଣ୍ଡର ରୋଲ୍ and the position in the wake of war, and how women's action shape the construction of post-war social
structures. It is acknowledged fact that women are primary civilian victims of war, yet they are generally excluded from the decision-making process. Significantly, they are powerless to prevent war and are excluded from discussions and negotiation when it comes to their resolution. They are restricted to a secondary and unimportant role in the post-conflict reconstructions and reconciliation effort. ଯେମିତି ଯୁଦ୍ଧ ହେଲା ବେଳେ ମହିଳାମାନଙ୍କୁ ଡିସିସନ୍ ମେକିଂ ପ୍ରୋସେସ୍ରେ ସାମିଲ କରାଯାଏ ନାହିଁ, ଯାହାଫଳରେ କି ଯୁଦ୍ଧ ହେବ ଏବଂ ଯୁଦ୍ଧ ହେଲା ପରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି କେଉଁମାନେ ନା ମହିଳାମାନେ। ଏବଂ ଯେତେବେଳେ ଯୁଦ୍ଧ ପରବର୍ତ୍ତୀ ସମୟରେ ଯେତେବେଳେ ଡିସ୍କସନ୍ ହେବ ନେଗୋସିଏସନ୍ ହେବ ସେତେବେଳେ ବି ମହିଳାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏକ୍ସକ୍ଲୁଡେଡ୍ କରାଯାଏ, ତାଙ୍କୁ ମଧ୍ୟ କୌଣସି ପ୍ରକାର ଭୂମିକା ପ୍ରଦାନ କରାଯାଇ ନଥାଏ। ଏବଂ ତାଙ୍କୁ ଯେତେବେଳେ ରିକନଷ୍ଟ୍ରକ୍ସନ୍ କଥା ମଧ୍ୟ ଆସିବ ସେତିକିବେଳେ ତାଙ୍କୁ ଗୋଟେ ସେକେଣ୍ଡାରୀ କି ଗୋଟେ ଅନଇମ୍ପୋର୍ଟାଣ୍ଟ ରୋଲ୍ ପ୍ରଦାନ କରାଯାଇଥାଏ, ଯେଉଁଟାକି ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଆମେ ଯେତେବେଳେ ଗୋଟେ ସମାଜ କଥା କହିବା, ସମାଜରେ କେବଳ ପୁରୁଷମାନେ ସବୁ କିଛି ନୁହେଁ, ପୁରୁଷ ଏବଂ ନାରୀ ଦୁଇ ଜଣ ଯାକ ହେଉଛନ୍ତି ମିଶିକି ହିଁ ମାନବ ସଭ୍ୟତା ତିଆରି କରୁଛନ୍ତି। କିନ୍ତୁ ଯେତେବେଳେ କୃଷିଆଲ ଡିସିସନ୍ ନିଆଯାଏ, ଯେତେବେଳେ ଆମେ ଯୁଦ୍ଧ କଥା କହିବା, ଶାନ୍ତି କଥା କହିବା, ଆମେ ସେଥିରେ ସେମାନଙ୍କୁ ଇନଭଲ୍ଭମେଣ୍ଟ କରୁ ନଥାଉ, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ନିଆଯାଇଥାଏ ଏବଂ ଅନ୍ୟମାନଙ୍କର ଯେଉଁ ସୋସିଓ ଇକୋନୋମିକ୍ ରାଇଟ୍ସ ଅଛି, ଯେମିତି ଏମ୍ପ୍ଲୟମେଣ୍ଟ, ପ୍ରପର୍ଟି ଓନରସିପ୍, ଇଣ୍ଡିପେଣ୍ଡେନ୍ସ, ଏଇଗୁଡ଼ାକୁ ମଧ୍ୟ ପ୍ରଦାନ କରାଯାଇ ନଥାଏ, ଯେଉଁଟାକି ସେମାନେ ଆହୁରି ଶୋଷଣର ମଧ୍ୟ ଶିକାର ହୁଅନ୍ତି। ଯଦି ଆମେ ମହିଳାମାନଙ୍କୁ ସେଇଭଳି ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିବା ଡିସିସନ୍ ମେକିଂ ପ୍ରୋସେସ୍ରେ ବା ରିକନଷ୍ଟ୍ରକ୍ସନ୍ ସମୟରେ ନେଗୋସିଏସନ୍ ସମୟରେ ତାଙ୍କୁ ଯଦି ଅନ୍ତର୍ଭୁକ୍ତ କରିବା ତେବେ ତାଙ୍କର ଏଫିସିଏନ୍ସି, ତାଙ୍କର ଦକ୍ଷତା ଦ୍ୱାରା ମଧ୍ୟ ଆମେ ବେଶୀ ସୁବିଧା ପାଇବା ଏବଂ ଯଥାଶୀଘ୍ର ଆମେ କନଫ୍ଲିକ୍ଟ ପୋଷ୍ଟ କନଫ୍ଲିକ୍ଟ ରିକନଷ୍ଟ୍ରକ୍ସନ୍ଟା ବହୁତ ଭଲ ଭାବରେ ହେଇଯାଇପାରିବ। ତା ଛଡ଼ା ଆହୁରି କେତେ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି, ଯେମିତିକି ୱାର୍ଲଡ଼ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଆଫ୍ରିକାନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଏମାନଙ୍କର ମଧ୍ୟ ରୋଲ୍ ଅଛି। ନା କ'ଣ ରୋଲ୍ ଅଛି ନା ଏଇସବୁ ଯେଉଁ ବ୍ୟାଙ୍କମାନେ ରଖିଲେ ଯେତେବେଳେ ଯୁଦ୍ଧର ପରବର୍ତ୍ତୀ ସମୟରେ ସେଇ ରାଷ୍ଟ୍ରର ଅର୍ଥନୈତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଥାଏ, ଯୁଦ୍ଧ କରିପାରିବ। ତ ସେହି ସମୟରେ ରାଷ୍ଟ୍ର ପାଖରେ ଆବଶ୍ୟକ ପୁଞ୍ଜିର ଅଭାବ ଥାଏ। ରାଷ୍ଟ୍ର ନିଜର ସରକାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ମଧ୍ୟ ଅସମର୍ଥ ହୋଇଥାଏ ବହୁତ ସମୟରେ। ତ ସେହି ସମୟରେ ଦେଶର ଇନଫ୍ରାଷ୍ଟ୍ରକ୍ଚର ଯେମିତି କମ୍ୟୁନିକେସନ୍ ହେଲା, କୋଡ଼ିଂ ହେଲା, ସେଣ୍ଟର ହେଲା, ଏସବୁ ଗୁଡ଼ାକ ତିଆରି କରିବା ପାଇଁ କି କମ୍ୟୁନିକେସନ୍କୁ ପୁଣିଥରେ ଏଷ୍ଟାବ୍ଲିଶ୍ କରିବା ପାଇଁ ତାକୁ ଆବଶ୍ୟକ ଅର୍ଥ ବିଭିନ୍ନ ସମୟରେ ୱାର୍ଲଡ଼ ବ୍ୟାଙ୍କ ଦେଇଥାନ୍ତି ଏବଂ ଏସିଆନ୍ ବ୍ୟାଙ୍କ ଦେଇଥାନ୍ତି, ଆଫ୍ରିକାନ୍ ବ୍ୟାଙ୍କ ଦେଇଥାନ୍ତି ଏବଂ ଏମାନଙ୍କ ଦ୍ୱାରା ରାଷ୍ଟ୍ର କିଛି ଗୋଟେ ପାଇକି ସେମାନେ ତାଙ୍କର ଉନ୍ନତି କରିବା ପାଇଁକି ଆଗକୁ ବଢ଼ିଥାନ୍ତି। ଯଦି ଆମେ କେସ୍ ଷ୍ଟଡି ନେବା ଶ୍ରୀଲଙ୍କାର ସିଭିଲ୍ ୱାର୍ ହେଇଥିଲା 2009ରେ, ଯେଉଁଥିରେ କି 70,000 ସିଭିଲିଆନ୍ ଲାଇଫ୍ସ କ୍ୟାମ୍ପେନ୍, ଯେଉଁଥିରେ କି ଧରାଯାଉଛି 70,000 ଖଣ୍ଡ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। The United States estimated over 7,000 people were killed and 3 lakh people displaced in the final phase of the war. By the early 2010, about two-thirds of the displaced population had returned to their homelands and communities and were confronted with the total destructions of the infrastructure including their home. ଯେତେବେଳେ ଶ୍ରୀଲଙ୍କାରେ ସିଭିଲ୍ ୱାର୍ ଚାଲିଥିଲା ସେତେବେଳେ ବହୁତ ଗୁଡ଼ିଏ ଲୋକ ତାଙ୍କର ଜୀବ ହାରିଥିଲେ ଏବଂ ବହୁତ ଗୁଡ଼ିଏ ଲୋକ ସେମାନଙ୍କର ଘର ମଧ୍ୟ ହରାଇ ଦେଇଥିଲେ। ଯେତେବେଳେ ସେମାନେ ଯୁଦ୍ଧରେ ଡିସପ୍ଲେସ୍ଡ ଏରିଆରୁ ଅଲଗା ଗୋଟେ ଜାଗାରେ ବିସ୍ଥାପନ ହୋଇଯାଇଥିଲେ, ଯେତେବେଳେ ଯୁଦ୍ଧ ସରିଲା ପରେ ସେମାନେ ଆସିଲେ ସେତେବେଳକୁ ଦେଖିଲେ ତାଙ୍କ ଘର କିଛି ନେଇ ସମ୍ପୂର୍ଣ୍ଣ ରୂପେ ଧ୍ୱଂସର ସ୍ତୂପ ସମ୍ପୂର୍ଣ୍ଣ ରୂପେ ପାଲଟି ଯାଇଛି। କି ଏଇ ଯେଉଁ ସିଭିଲ୍ ୱାର୍ ହେବାର କାରଣ କ'ଣ? ଶ୍ରୀଲଙ୍କାରେ ସିଭିଲ୍ ୱାର୍ ହେଲା କ'ଣ? ପିଲାମାନେ
ଶ୍ରୀଲଙ୍କାରେ ସିଭିଲ ୱାର୍ ହେବାର କାରଣ ହେଉଛି ଯେ ଶ୍ରୀଲଙ୍କାରେ ଦୁଇ ପ୍ରକାର ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଗୋଟେ ସମ୍ପ୍ରଦାୟ ହେଉଛି ସିଙ୍ଗଲିସ୍ କମ୍ୟୁନିଟି, ଆଉ ଗୋଟେ ହେଉଛି ତାମିଲ କମ୍ୟୁନିଟି। ନର୍ମାଲି ଧରାଯାଏ ଯେ ଶ୍ରୀଲଙ୍କାର ଯେଉଁମାନେ ଅଧିବାସୀ ରହିଲେ ସେମାନେ ବହୁତ ପୁରାତନ ସମୟରୁ ଭାରତକୁ ଯାଇକି ସେଠି ବସବାସ କରୁଥିଲେ ଏବଂ ସେମାନେ ସିଂହଳୀ ସମ୍ପ୍ରଦାୟ। ଏବଂ ଇଂରେଜମାନେ ଯେତେବେଳେ 1940-30 ସମୟରେ ସେମାନେ ଶ୍ରୀଲଙ୍କାରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିବା ପାଇଁକି ଭାରତୀୟମାନଙ୍କୁ ଲେବର ହିସାବରେ ନେଇକି ସେଠି ଗଛ ଫଛ ଚାରା ଫାରା ଇଏ ସିଏ ବିଭିନ୍ନ ପ୍ରକାର କାମ କରିବା ପାଇଁ ଲଗେଇବା ପାଇଁକି ତାଙ୍କ ଦେଶକୁ ୱାର୍କର ହିସାବରେ ନେଇକି ଯାଇଥିଲେ। କିନ୍ତୁ ଏଇ ଯେଉଁ ତାମିଲିଆନ୍ସ ମାନେ ଯେଉଁ ପରବର୍ତ୍ତୀ ସମୟରେ କଲେ ସେମାନଙ୍କର ଇଂଲିଶ ବହୁତ ଭଲ ହୁଏ ଏବଂ ଭଲ ହେବା ଦ୍ୱାରା ସେମାନେ ଇଂଲିଶ ଯେଉଁ ଇଂରେଜମାନେ ଅଛନ୍ତି ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିକି ସେମାନଙ୍କର ଡେଭଲପମେଣ୍ଟ ବହୁତ ଭଲ ଭାବରେ ହେଇଥିଲା। ବିଭିନ୍ନ ପ୍ରକାର ଚାକିରି ଫାକିରି ଏସବୁ କ୍ଷେତ୍ରରେ ସେମାନଙ୍କର ଏନ୍ଗେଜମେଣ୍ଟ ବଢ଼ିଲା। ଏବଂ ଯେତେବେଳେ ଏମାନଙ୍କର ବଢ଼ିଲା ସିଂହଳୀମାନେ ଭାବିଲେ ଯେ ତ ଆମର ଚାକିରି ଫାକିରି ଇଏ ସିଏ ସମ୍ପୂର୍ଣ୍ଣ ରୂପେ ନେଇଯାଉଛନ୍ତି, ଆମ ଦେଶକୁ ଆସିଲେ ଆମର ଯେଉଁ ଅଧିକାର ଅଛି କେଉଁଠି ନା କେଉଁଠି ଆମେ ବଞ୍ଚି ପାରୁଛୁ, ସେମାନେ ସବୁ ଚାକିରି ଫାକିରି ନେଇଯାଉଛନ୍ତି। ତ ତାଙ୍କ ଭିତରେ ଗୋଟେ ଫିଲିଂ ଷ୍ଟାର୍ଟ ହେଲା କାହା ଏଗେନ୍ଷ୍ଟରେ ନା ଏଇ ତାମିଲିଆନ୍ସଙ୍କ ଏଗେନ୍ଷ୍ଟରେ। ସେମାନେ କହିଲେ ଏଇ ତାମିଲିଆନ୍ସଙ୍କ ଲାଗି ଆମେ ଚାକିରି ପାଉନି ଏବଂ ଆମର ଯେଉଁ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଖରାପ ହେଉଛି। ତାର ମୁଖ୍ୟ କାରଣ ହେଉଛନ୍ତି ତାମିଲନାଡୁ। ତ ତାଙ୍କର ଯେତେବେଳେ ଇଲେକ୍ସନ୍ ହେଲା ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଲା ଏବଂ ଇସ୍ୟୁ ହେବା ଫଳରେ ଯେତେବେଳେ ସିଂହଳୀ ପଟୁ ଯେଉଁ ସରକାର ଆସିଲେ ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ ତାମିଲନାଡୁଙ୍କ ଏଗେନ୍ଷ୍ଟରେ। ଏବଂ ଯେତେବେଳେ ଏଗେନ୍ଷ୍ଟ ନେଲେ ଯେମିତି ସରକାରୀ ଚାକିରି କ୍ଷେତ୍ରରେ ସିଂହଳୀମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଗଲା, ଏମାନଙ୍କୁ ବିଭିନ୍ନ ପ୍ରକାର ଚାକିରି ପଦକ୍ଷେପ ଏମାନଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ଯାହାଫଳରେ କି ତାମିଲିଆନ୍ସ ମାନେ ବିଭିନ୍ନ ପ୍ରକାର ଭାବରେ ସେଠି ନିଜକୁ ହେୟ ମନେ କଲେ ଏବଂ ସେ ଭାବିଲେ ଯେ ଏଇ ଯେଉଁ ସରକାର ଆସୁଛି ସେ ସରକାର ସମ୍ପୂର୍ଣ୍ଣ ରୂପେ ତାମିଲିଆନ୍ସମାନଙ୍କ ଏଗେନ୍ଷ୍ଟରେ କାମ କରୁଛି। କିନ୍ତୁ ତାମିଲମାନଙ୍କ ମଧ୍ୟରେ ମଧ୍ୟ ହିଂସା ଭାବନା ଜାଗ୍ରତ ହେଲା ଏବଂ ସେ ସରକାରଙ୍କର ଭେଦଭାବ ନୀତିକୁ ବିରୋଧ କରିବାକୁ ଲାଗିଲେ। ସେମାନେ ଗୋଟେ ଅର୍ଗାନାଇଜେସନ୍ ତିଆରି କଲେ LTTE, ଲିବରେସନ୍ ଟାଇଗର ଅଫ୍ ତାମିଲନାଡୁ। ଗୋଟେ ଅର୍ଗାନାଇଜେସନ୍ ତିଆରି କଲେ ଏବଂ ଏଇ ଅର୍ଗାନାଇଜେସନ୍ଟା ଯେଉଁ ତାଙ୍କ ସରକାରକୁ ହିଂସାତ୍ମକ ପଦ୍ଧତିରେ ବନ୍ଧୁକ ଇଏ ସିଏ ବିଭିନ୍ନ ପ୍ରକାର ସେ ଗରିଲା ୱାରଫେୟାର ଆଦି କାର୍ଯ୍ୟରେ ସେମାନେ ଆସ୍ତେ ଆସ୍ତେ ଲିପ୍ତ ରହିଲେ। ତାଙ୍କ ପ୍ରତି ଭେଦଭାବପୂର୍ଣ୍ଣ କାର୍ଯ୍ୟ ହେଉଛି ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ବିରୋଧ ଥିଲେ ଏବଂ ସିଏ କହିଲେ ଶ୍ରୀଲଙ୍କାଟାକୁ ଆମେ ଡିଭାଇଡ଼ କରିଦେବା ଦୁଇଟା ରାଷ୍ଟ୍ରରେ। ଗୋଟେ ତାମିଲ ଇଲମ ଯେଉଁଟା ନର୍ଦର୍ନ ସାଇଡ଼୍ରେ ଅଛି ସେଇଟା ତାମିଲ ହେଇଯିବ ଆଉ ଆର ପଟଟା ଶ୍ରୀଲଙ୍କା କରିଦିଅ, ଆମେ ଗୋଟେ ନୂତନ ରାଷ୍ଟ୍ରରେ ରହିବାକୁ ଚାହିଁବୁ। ଯେତେବେଳେ ସେମାନଙ୍କ ଦିମାଗ ଆସ୍ତେ ଆସ୍ତେ ଉଗ୍ରତର ହେଲା, ଆସ୍ତେ ଆସ୍ତେ ବହୁତ ବଢ଼ିଲା, ସେତିକି ବେଳେ କ'ଣ କଲେ ଶ୍ରୀଲଙ୍କା ସରକାର ତାଙ୍କ ଏଗେନ୍ଷ୍ଟରେ ବିଭିନ୍ନ ପ୍ରକାର ମିଲିଟାରୀ ଆକ୍ସନ୍ ନେଲେ। ଏ ମିଲିଟାରୀ ଆକ୍ସନ୍ ନେବା ଫଳରେ ସେଠି ସିଭିଲ୍ ୱାର୍ ଚାଲିଲା। ଜୋର ଜବରଦସ୍ତି କ'ଣ କଲେ ମିଲିଟାରୀ ଆକ୍ସନ୍ ନେଇକି ସେ ଲୋକମାନଙ୍କୁ ମାରିବା ଆରମ୍ଭ କରିଦେଲେ, ଯାହାଫଳରେ କି ବହୁତ ଗୁଡ଼ିଏ ତାମିଲିଆନ୍ ସେମାନେ ଦେଶ ଛାଡ଼ିକି ବର୍ଷାରେ ଗଲେ ଏବଂ ପରବର୍ତ୍ତୀ ସମୟ ଯେଉଁ ଚକ୍ରୀ ଇଏ ସେ ଏମିତି ଯେଉଁ ମୁଭମେଣ୍ଟ ଥିଲା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ନଷ୍ଟ କରିଦେଲେ। ତ ସେ ଯେତେବେଳେ ହେଲା ସମ୍ପୂର୍ଣ୍ଣ ରୂପେ ବହୁତ ଗୁଡ଼ିଏ ଲୋକଙ୍କର ଧନ ଜୀବନ ସେ ନଷ୍ଟ ହୋଇଯାଇଥିଲା, ତାମିଲମାନଙ୍କର ନଷ୍ଟ ହୋଇଯାଇଥିଲା। ତ ସେଥିପାଇଁ ବିଭିନ୍ନ ପ୍ରକାର ଏନ୍ଜିଓସ୍ ମାନେ ଦେଖ ଏଠି ଅଛି ଯେମିତି ମୁଁ କହୁଛି ଯେ UN ଜେନେରାଲ ସେକ୍ରେଟାରୀ appealed the international community to assist Sri Lanka in its common humanitarian action plan, jointly launched by the Sri Lankan government and the UN to support the relief, shelter, humanitarian needs of those in the IDP site. The Sri Lankan president has also undertaken militarization, rehabilitation, and reintegration of ex-combatant
into civilian life with the assistance of UN and other international organizations. It has also acknowledged that reconciliation is critical for promoting peace through it is a long-run process. Further, having won the war, it is important for the government to win the heart and mind of the Sri Lankan Tamils that would pave way for reconciliation and peace. ଯେତେବେଳେ ଶ୍ରୀଲଙ୍କାର ସରକାର ଜିତିଲେ ଏବଂ ତାମିଲିଆନ୍ସ ମାନେ ହାରିଲେ ସେତିକି ବେଳେ ୟୁଏନ୍ ସେକ୍ରେଟାରୀ ଜେନେରାଲ ଆପିଲ କଲେ ଯେ ଆମେ ଗୋଟେ କମନ୍ ହ୍ୟୁମାନିଟାରିଆନ୍ ଆକ୍ସନ୍ ପ୍ଲାନ୍ କରିବା ଗୋଟେ କମ୍ ସେ କମ୍ ମାନବବାଦୀ ସାଧାରଣ ମାନବବାଦୀ ଆକ୍ସନ୍ ପ୍ଲାନ୍ କରିବା ଯୋଉଥିରେ କି ବିଭିନ୍ନ ପ୍ରକାର ମାନବୀୟ ସୁରକ୍ଷା ଆବଶ୍ୟକତା ସମସ୍ତଙ୍କୁ ପ୍ରଦାନ କରାଯାଇପାରିବ ଡିମିଲିଟାରାଇଜେସନ୍ କରିବ ଲୋକମାନଙ୍କୁ ରିହାବିଲିଟେଟ୍ କରିବ ଲୋକମାନଙ୍କୁ ରିଇଣ୍ଟିଗ୍ରେଟ୍ କରିବ ଏବଂ ଯାହାଫଳରେ କି ପୁନର୍ବାର ଲୋକମାନେ ଥଇଥାନ ହେଇପାରିବେ ଏବଂ ଶାନ୍ତି ତାଙ୍କ ଦେଶରେ ପ୍ରତିଷ୍ଠା ହେଇପାରିବ ଏବଂ ସରକାର ଜିତିଗଲେ ସରକାର ଜିତିବା ପରେ ମଧ୍ୟ ଯେଉଁ ଶ୍ରୀଲଙ୍କାର ତାମିଲ୍ସ ମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଶାନ୍ତି ଏବଂ ସୁରକ୍ଷା ପ୍ରଦାନ କରିପାରିବେ ସରକାର ସେହିଭଳି ଭାବରେ କାର୍ଯ୍ୟ କରିବା ପାଇଁକି ୟୁଏନ୍ ସେକ୍ରେଟାରୀ ଜେନେରାଲ ଆପିଲ କରିଥିଲେ ଏବଂ several NGOs are engaged in the reconstruction and rehabilitation of the IDP. For instance, the Northeast Rehabilitation Development Organization is playing a key role in the rehabilitation, reconstructions, and resettlement process and is engaged in various activities in support of Tamil speaking people. ତାଛଡ଼ା ବହୁତ ଗୁଡ଼ିଏ ଏଜେନ୍ସିଜ୍ ମାନେ ଏନ୍ଜିଓସ୍ ମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ତାମିଲନାଡୁକୁ ରିସେଟଲ୍ କରିବା ପାଇଁ So the post-conflict reconstruction and rehabilitation is a critical step in, in the longer term. Its success is based on a number of factors such as the political will and the legitimacy of the state, support from international organizations, financial institutions, and other non-state actors such as civil societies, NGOs, and mass media. এবং যদি ଆମେ ଡିସ୍କସନ୍ସ କଲେ ଯେ ଯେ ଯେଉଁ ରିବିଲ୍ଡ ରିହାବିଲିଟେସନ୍ ରିକନଷ୍ଟ୍ରକ୍ସନ୍ ପ୍ରୋସେସ୍ଟା ଗୋଟେ ସମ୍ପୂର୍ଣ୍ଣ ରୂପେ କଷ୍ଟକର ବ୍ୟାପାର ତ ଏଥିରେ କେବଳ ଜଣେ ଚାହିଁଲେ ହେବ ନାହିଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଷ୍ଟେଟ୍ ଫାଇନାନ୍ସିଆଲ୍ ଇନଷ୍ଟିଟ୍ୟୁସନ୍ ଏବଂ ଅଲଗା ସବୁ ସିଭିଲ୍ ସୋସାଇଟି ଏନ୍ଜିଓସ୍ ମିଡ଼ିଆ ଏ ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏମାନଙ୍କ ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ଗୋଟେ ଦେଶକୁ ପୁନର୍ବାର ରିକନଷ୍ଟ୍ରକ୍ଟ କରାଯାଇପାରିବ ଏବଂ ରିହାବିଲିଟେସନ୍ କରାଯାଇପାରିବ ଯାହାଫଳରେ କି ସବୁ ଲୋକମାନେ ଶାନ୍ତିରେ ପୁନଃ ବସବାସ କରିଦେଇପାରିବେ ଏବଂ ଆଉ ଗୋଟେ ତାର ଗୋଟେ କେସ୍ ଷ୍ଟଡି ଅଛି ଆଫଗାନିସ୍ତାନର ଆମେ ଜାଣିଛେ ଆଫଗାନିସ୍ତାନର ଯେଉଁ ଏଥିରେ ଆମେ ଦେଇଛେ ସିଲାବସ୍ରେ ଦେଇଛେ ସିଲାବସ୍କୁ ବର୍ତ୍ତମାନ ଆହୁରି ଟିକେ ଚେଞ୍ଜ ହେଇଯାଇଛି ଆଉ ଟିକେ ଆଗକୁ ବଢ଼ିଛି ଚେଞ୍ଜ ହେଇଯାଇଛି ମାନେ ଚେଞ୍ଜ ତ ହେଇନି ଯେଉଁ ଜିନିଷ ଅଛି କିନ୍ତୁ ଆଉ ଗୋଟେ ନୂତନ ପ୍ରକାର ଡେଭଲପମେଣ୍ଟ ଆସିଛି ଯେଉଁଟାକି ଆମେ ଡିସ୍କସନ୍ କରିବା ଯେଉଁ ଆଫଗାନିସ୍ତାନ ଇସ୍ୟୁସ୍ଟା ଗୋଟେ ଡିଫରେଣ୍ଟ ଇସ୍ୟୁସ୍ କ'ଣ ସେଠି ଅଛି ଦେଖ ପିଲାମାନେ ନା in the last three decades Afghanistan has witnessed diverse projects of nation building and socio-political transformation. The Soviet project of building communism in Afghanistan resulted in over a million dead and 5 million Afghan refugees, mainly in neighborhood. Similarly, when Pakistan post-conservative Taliban regime in Afghanistan, the world faced disastrous consequences, including 9/11 terrorist attack in the United States. सोभिएत ଆଫଗାନିସ୍ତାନରେ କ'ଣ ହେଉଥିଲା ଯେ ଯେତେବେଳେ ଶୀତଳ ଯୁଦ୍ଧ ସମୟରେ ଆମେରିକା ଏବଂ ସୋଭିଏତ ରଷିଆ ଭିତରେ ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା ସୋଭିଏତ ରଷିଆ ଚାହୁଁଥିଲା ଯେ ଆଫଗାନିସ୍ତାନରେ କମ୍ୟୁନିଷ୍ଟ ଶାସନ ଚାଲୁ
ତ ସେଥିପାଇଁକି ସେ ଜୋର ଜବରଦସ୍ତି ସୋଭିଏତ ରଷିଆ ଉପରେ ଇଣ୍ଟରଭେନସନ୍ କଲା ଏବଂ ଇଣ୍ଟରଭେନସନ୍ ଯେତେବେଳେ କଲା ସେଥିରେ 10 ଲକ୍ଷ ଲୋକ ଏବଂ 50 ଲକ୍ଷ ଲୋକମାନେ ରିଫ୍ୟୁଜି ଭଳିଆ ଗଲେ ଏବଂ ନିଜର ପାଖ ପଡ଼ୋଶୀମାନଙ୍କୁ ସେପଟେ ଯାଇକି ରହିଲେ। ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନ କ'ଣ କଲା, ଆଫଗାନିସ୍ତାନ ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରିକି 9/11 ଟେରରିଷ୍ଟ ଆଟାକ୍ ଯେତେବେଳେ ଆମେରିକାକୁ କଲା, ଆମେରିକା ମଧ୍ୟ ସେଥିରେ ଯାଇକି ହସ୍ତକ୍ଷେପ କଲା। ତ ଏହିସବୁ ଦୁଇ ଜଣ ଯାକ ବାରମ୍ବାର ହସ୍ତକ୍ଷେପ କରିବା ଫଳରେ ସେଠି ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା। ଯେମିତିକି apart from establishing a democratic government in the country has made a significant achievement in infrastructure, education, women empowerment and economy. After reaching record levels in 2007, opium cultivation and production have somewhat moderated in the last few years. Despite significant success in many years, however, the Taliban insurgency in gaining strength in many parts in the country and the security situation has deteriorated. There is also alarming rise in suicide rate. 2005-7 ବେଳକୁ ସେଥିରେ କ'ଣ ହେଲା ଯେ ସୋଭିଏତ ରଷ ଯେତେବେଳେ ପଳେଇଲା ସେଥିରେ ଇଣ୍ଟରଭେନସନ୍ କମେଇଲା 1987 ପରବର୍ତ୍ତୀ ସମୟରେ ସେଥିରେ କ'ଣ ହେଇଥିଲା ଯେ ତା ପରବର୍ତ୍ତୀ ସମୟରେ ଆମେ ଜାଣି ଲାଡେନ୍ ଫାଡେନ୍ ସେ 9/11 ଆଟାକ୍ କଲେ ଆମେରିକା ଉପରେ। ଯେତେବେଳେ ସେମାନେ 9/11 ଆଟାକ୍ କଲେ ଆମେରିକା ଆଗେନ୍ଷ୍ଟ ବିଭିନ୍ନ ପ୍ରକାର ଷ୍ଟେପ୍ ନେଲା। ଆଫଗାନିସ୍ତାନରେ ଲାଡେନ୍ ଅଛି ବୋଲିକି ଆମେରିକା ଭାବିଲେ ଏବଂ ବିସ୍ତୃତ ଭାବରେ ବିଭିନ୍ନ ପ୍ରକାର ଧ୍ୱଂସର ବିଭୀଷିକା ସେଥିରେ ରଚାଗଲା ଏବଂ ରଚାଗଲା ଫଳରେ କ'ଣ ହେଲା ଯେ ସେଇ ଯେଉଁ ଏକ୍ସଟ୍ରିମିଜମ୍ ଯେଉଁ ଥିଲା ତାଲିବାନ ବା ବିଭିନ୍ନ ପ୍ରକାର ଯେଉଁ ଟେରରିଜିମ୍ ପ୍ଲସ୍ ଏମାନେ ସବୁ ଗନ୍ଥା ଘରୁଥିଲା ବୋଲି ଆଫଗାନିସ୍ତାନ ଭାବୁଥିଲେ, ତାକୁ ସେଇ ପ୍ରକାର ସରକାର ସମ୍ପୂର୍ଣ୍ଣ ଘଟିଲେ ସେଠି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରାଗଲା। ଏବଂ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟାର୍ଟ କରାଗଲା ବିଭିନ୍ନ ପ୍ରକାର ଦେଶର ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନ୍, ଓମେନ୍ ଏମ୍ପାୱାରମେଣ୍ଟ, ଇକୋନୋମି ଉପରେ ବିଶେଷ ଭାବରେ ଧ୍ୟାନ ପ୍ରଦାନ କରାଗଲା। ଏବଂ ଯେଉଁଠି ଅଫିମ ଚାଷ ବହୁତ ହୁଏ ସେଠି ପ୍ରଡକ୍ସନ୍ ମଧ୍ୟ କିଛି ମାତ୍ରାରେ ଆସ୍ତେ ଆସ୍ତେ କମିଲା। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ତାଲିବାନ ଇନସର୍ଜେନ୍ସି ବା ତାଲିବାନର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ ବଢ଼ୁଥିଲା ବହୁତ ଗୁଡ଼ିଏ କଣ୍ଟ୍ରିରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେତେବେଳେ ଜୋ ବାଇଡେନ୍ ସେଠୁ ନିଜ ବାହାର କରିକି ଆଣିଲେ, ବର୍ତ୍ତମାନ ପୁନର୍ବାର ତାଲିବାନ ମାନେ ସେଠି ଶାସନ କରୁଛନ୍ତି। ତ କନଫ୍ଲିକ୍ଟ ଟୁ ରିକନଷ୍ଟ୍ରକ୍ସନ୍ସ କନଫ୍ଲିକ୍ଟ କେତେବେଳେ ହେଲା ଦେଖନ୍ତୁ ନା the great trend between the British and Russian Empire in the late 19th century. Following a third Anglo-Afghan war, the country regained independence from the notional British control. Beginning in 1933, King Zahir Shah ruled the country till 1973, when he was overthrown the bloodless coup. The Soviets invaded 1979 to support Afghan communist regime. As part of the Cold War strategy, the United States started funding various factions of anti-communist mujahideens, who all shared the conservative Islamic ideology. Pakistan and Saudi Arabia provided further logistic and financial support to this group. ଯେ ଏଇଟା ପ୍ରଥମରୁ ବିଭିନ୍ନ ରାଜାମାନେ ଏଟା ଆସ୍ତେ ଆସ୍ତେ ଶାସନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ 1979 ଯେଉଁ କମ୍ୟୁନିଷ୍ଟ ଶାସନ କରିବା ପାଇଁକି ସୋଭିଏତ ରଷିଆ ସେଥିରେ ଇଣ୍ଟରଭେନସନ୍ କରୁଥିଲା ଏବଂ ଏହି ସୋଭିଏତ ରଷିଆର ଇଣ୍ଟରଭେନସନ୍କୁ କମାଇବା ପାଇଁ ଆମେରିକା ବିଭିନ୍ନ ପ୍ରକାର ଫଣ୍ଡ ପ୍ରଦାନ କରୁଥିଲା। ଯେମିତିକି ଆମେରିକା ବିଭିନ୍ନ ପ୍ରକାର ମୁଜାହିଦିନ୍ ଯେଉଁମାନେ ଟେରରିଷ୍ଟ ମାନେ ଅଛନ୍ତି ତାକୁ ସପୋର୍ଟ କରି ବିଭିନ୍ନ ପ୍ରକାର ଅର୍ଥ ସେମାନଙ୍କୁ ପ୍ରଦାନ କରୁଥିଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା, ପାକିସ୍ତାନ ସାଉଦି ଆରବିଆ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଅର୍ଥ ପ୍ରଦାନ କରିବାକୁ ଆରମ୍ଭ କରିଥିଲେ। ତ ଯେତେବେଳେ ସୋଭିଏତ ରଷିଆ ସେଠି ପଳେଇଲା ସେତେବେଳେ କ'ଣ ହେଲା ଯେ ମୁଜାହିଦିନ୍ ଗ୍ରୁପ୍ ମାନେ ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନ ସେଠି ସେମାନେ ଏଷ୍ଟାବ୍ଲିଶ୍ କଲେ ବା ତାଙ୍କ ହାତକୁ କ୍ଷମତା ଆସ୍ତେ ଆସ୍ତେ ପଳେଇଥିଲା। ଏବଂ ସେତିକିବେଳେ ସେ ବିଭିନ୍ନ ପ୍ରକାର କ୍ଷେତ୍ରରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ର ଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ଡିଷ୍ଟ୍ରୟ କଲେ, ଗୋଟେ କିଓଟିକ୍ ସିଚୁଏସନ୍ ଆଣିଲେ ଏବଂ ତାଲିବାନ ମୁଭମେଣ୍ଟ ମଧ୍ୟ ବିଭିନ୍ନ ପ୍ରାନ୍ତରେ ଚାଲିଲା ଯେଉଁଟାକି 1996 ପର୍ଯ୍ୟନ୍ତ। ଏବଂ ପାକିସ୍ତାନର ISI ମଧ୍ୟ ସେଥିରେ ଇନଭଲଭମେଣ୍ଟ ରହିଲା, ବିଭିନ୍ନ ପ୍ରକାର ଟ୍ରେନିଂ, ଟେକ୍ନିକାଲ୍ ଆସିଷ୍ଟାନ୍ସ ଏସବୁ ସବୁ ପ୍ରଦାନ କଲା। ତ ଟେରରିଷ୍ଟମାନଙ୍କର ଇନଭଲଭମେଣ୍ଟ ସେଠି ରହିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକା ଉପରେ ଯେଉଁ ଦୁଇଟା ଟାୱାର ଉପରେ ଆଟାକ୍ କରାଗଲା ସେତିକିବେଳେ
ଆମେରିକା ମଧ୍ୟ ଆକ୍ଟିଭ ହେଲା ଏବଂ ତାକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଟାକ୍ କରିକି ତାଙ୍କର ସେ ଯେଉଁ ତାଲିବାନ ସରକାର ମୁଜାହିଦିନ ଥିଲେ ତାଙ୍କୁ ହଟେଇକି ଡେମୋକ୍ରାଟିକାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ କଲେ ଏବଂ ସେଥିରେ ଆମେରିକା ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ସପୋର୍ଟ ମଧ୍ୟ କରିଛି ବିଭିନ୍ନ ପ୍ରକାର ଏଡ୍ ତୁମେ ଯଦି ଦେଖୁଥିବ ବିଭିନ୍ନ ପ୍ରକାର ଏଡ୍ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛି ବହୁତ ଗୁଡ଼ିଏ ଟଙ୍କା ଯାହାଫଳରେ କି ତାଙ୍କୁ ଗୋଟେ ରିହାବିଲିଟେସନ୍ କରାଗଲା। ଏବଂ ଏବେ ଯିବା ଯେ ସମୟ ହେଇଗଲାଣି ଆମେ ଟିକେ ଦେଖିବା ପିଲାମାନେ କମ୍ପ୍ଲେନ୍କୁ ଯିବା। ଯେ ଦେଖିବା ସମରିକି ଦେଖିବା Afghanistan has made significant gain in infrastructure, education, health, economic development, and many farming, which need to be consolidated. The current security situation in the country is serious but not hopeless. The only possible way is to increase the numbers and capabilities of the Afghan security forces, put pressure on anti-government forces, and also continuously work for the political solutions. So far as Indian involvement in limited reconstruction work as it regards to stable peace for Afghanistan is crucial for regional peace and stability. Despite major challenges, Afghanistan has potential to play an important role in facilitating regional integration for different economic South, Central and West Asia. Now the class is over. Thank you. Thank you, sir.